ଆମ ଭାରତବର୍ଷର ଚାରିଧାମ ମଧ୍ୟରୁ ଏକ ସର୍ବଶ୍ରେଷ୍ଠ ଧାମ ଆମ ଜଗତର ନାଥ ଜଗନ୍ନାଥଙ୍କ ଧାମ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶା ସଂସ୍କୃତିର ଏକ ସର୍ବଶ୍ରେଷ୍ଠ ଓ ସର୍ବପୁରାତନ ଯାତ୍ରା ଭାବରେ ସମଗ୍ର ବିଶ୍ୱରେ ପାଳିତ ହୋଇ ଆସୁଅଛି। ଆଉ ଏହି ଯାତ୍ରାରେ ତିନି ରଥରେ ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଓ ପ୍ରଭୁ ନିଜେ ଶ୍ରୀ ଜଗନ୍ନାଥ ଧର୍ମ ବର୍ଣ୍ଣ ବିଶେଷ ନ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ରଥଯାତ୍ରା ହେଉଛି ଏକ ସର୍ବଶ୍ରେଷ୍ଠ ଧାର୍ମିକ କାର୍ଯ୍ୟକ୍ରମ, ଯାହା ଜଗତର ନାଥ ଜଗନ୍ନାଥଙ୍କ ନାମକୁ ପ୍ରମାଣିତ କରୁଛି। ଏଥିସହିତ ଆସନ୍ତୁ ଆଉ କିଛି ଜାଣିବା ଶୁଣିବା ଏହି ରଥର କାହାଣୀ ଓ ସେହି ରଥଯାତ୍ରାର ମହିମା ଉପରେ। ଶେଷରେ ମୁଁ ଗୋଟିଏ ହିଁ କହିବି, ହଁ ମୁଁ ଗର୍ବିତ କି ମୁଁ ଓଡ଼ିଶା ମାଟିର ଛୁଆ ଆଉ ମୁଁ ଜଗନ୍ନାଥ ଭୂମିର ଜନ୍ମ। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛି। ରଥଯାତ୍ରା ବହୁତ କମ ଦିନ ରହିଲା, ପୁରୀର କେମିତି ଚାଲିଛି ସବୁ ଆୟୋଜନ? ଦେଖନ୍ତୁ, ରଥଯାତ୍ରା ଗୋଟେ ଗତାନୁଗତିକ ପାରମ୍ପରିକ ଉତ୍ସବ। ହଜାର ହଜାର ବର୍ଷ ଧରି ଏହା ଚାଲି ଆସିଅଛି। ତେଣୁ ପୁରୀ ଲୋକ ଏଥିରେ ଅଭ୍ୟସ୍ତ। ବର୍ଷ ସାରା ରଥଯାତ୍ରାର କାମ ଚାଲିଥାଏ। ଯଦିବା ଅକ୍ଷୟ ତୃତୀୟାକୁ ରଥଯାତ୍ରା ଆରମ୍ଭ ହୁଏ ଆନୁଷ୍ଠାନିକ ଭାବରେ, କିନ୍ତୁ ବର୍ଷ ସାରା ଜଗନ୍ନାଥଙ୍କର ରଥ କାମ ହିଁ ଚାଲିଥାଏ। ଆମର ପୂର୍ବରୁ ମାନେ କେବେ ରଥଯାତ୍ରା ଆରମ୍ଭ ହେଲା, କେମିତି ଆରମ୍ଭ ହୋଇଥିଲା? ଆମେ ତ ପୁରୁଣା ମାନେ ପୁରାଣରୁ ଜାଣିଛନ୍ତି କି ମାନେ ଜଗନ୍ନାଥଙ୍କ ଉପରେ ଜଗନ୍ନାଥଙ୍କର ଯାହା ବି ଷ୍ଟୋରି, କିନ୍ତୁ ରଥଯାତ୍ରା ଆରମ୍ଭ କେବେ ହେଲା? ଦେଖନ୍ତୁ, ଆମେ ଯେକୌଣସି ଦେବତାଙ୍କ ବିଷୟରେ ଜାଣିଲେ ଶାସ୍ତ୍ର ହେଲା ମୁଖ୍ୟ, ଶାସ୍ତ୍ର ହେଲା ଆଧାର। ଶାସ୍ତ୍ରରୁ ଜଣା ପଡିଥାଏ ଯେ କୌଣ କୋଉ ପର୍ବ କଣ ବା କେମିତି ଆରମ୍ଭ ହେଇଥିଲା, ଶାସ୍ତ୍ର ହିଁ ନିର୍ଦ୍ଧାରିତ କରିଥାଏ। ଜଗନ୍ନାଥଙ୍କ ଉପରେ ବହୁତ ଶାସ୍ତ୍ର ଥିଲେ ବି ଗୋଟିଏ ଶାସ୍ତ୍ର ହେଲା ସ୍କନ୍ଦ ପୁରାଣ, ଯିଏକି ଜଗନ୍ନାଥଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି, ବିସ୍ତୃତ ଭାବରେ। ତେଣୁ ଆମେ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ତାପରେ ଆପଣଙ୍କର ଶାରଳା ମହାଭାରତ ହେଲା କି ନୀଳାଦ୍ରି ମହୋଦୟ ହେଲା, ଏଇସବୁ ପୁରାଣରୁ ଆମେ ଯେତେବେଳେ ଜାଣୁଛୁ ରଥଯାତ୍ରା ବିଷୟରେ, ଯେ ପ୍ରଥମେ ରଥଯାତ୍ରା ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିରକୁ ହେଇଥିଲା। ଯେତେବେଳେ ମୂର୍ତ୍ତି ତିଆରି ହେଇଥିଲା ଗୁଣ୍ଡିଚା ମଣ୍ଡପରେ, କାରଣ ସେ ଗୁଣ୍ଡିଚା ମଣ୍ଡପ ହେଇଥିଲା ସେଠି ଇନ୍ଦ୍ରଦେବଙ୍କ ନଅରଟା ସେଇଠି ଥିଲା। ଇନ୍ଦ୍ର ଯେତେବେଳେ ପୁରୀ ଆସିଲେ ସେତେବେଳେ ସେ ସେଇଠି ହିଁ ବସତି ସ୍ଥାପନ କରି ରହିଥିଲେ ଏବଂ ତାଙ୍କ ରାଣୀଙ୍କ ନାଁରେ ସେଇ ନଗରଟାକୁ କରିଥିଲେ। ତେଣୁ ତାଙ୍କ ରାଣୀଙ୍କ ନାଁ ଥିଲା ଗୁଣ୍ଡିଚା। ତେଣୁ ଗୁଣ୍ଡିଚା ଘର ପିଲା କୁହାଯାଉଛି, ସେଇଠି ହିଁ ଗୁଣ୍ଡିଚା ମାନେ ମଣ୍ଡପରେ ମହାପ୍ରଭୁ ତିଆରି ହେଇଥିଲେ। ତାପରେ ସେଠୁ ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି ହେଇଗଲା, ପ୍ରତିଷ୍ଠା ହେବା ପୂର୍ବରୁ ସେ ଏଠିକି ଅଣାଯିବ। ତେଣୁ ତିନିଟା ରଥ ସେତେବେଳେ ତିଆରି ହେଇଥିଲା ଏବଂ ସେଇ ରଥ ସିଂହଦ୍ୱାର ପର୍ଯ୍ୟନ୍ତ ଟଣା ହେଇକି ଆସିଥିଲା। ଏ ହେଲା ରଥଯାତ୍ରାର ପ୍ରଥମ ରଥଯାତ୍ରା। ତାପରେ ଯେତେବେଳେ ଜଗନ୍ନାଥଙ୍କର ମାନେ ମନ୍ଦିର ପ୍ରତିଷ୍ଠା ହେଇଗଲା, ଜଗନ୍ନାଥ ପ୍ରତିଷ୍ଠା ହେଇନାହାନ୍ତି, ଜଗନ୍ନାଥ ସ୍ୱୟଂଭୁ, ତାଙ୍କୁ କିଏ ପ୍ରତିଷ୍ଠା କରିନାହାନ୍ତି। ମନ୍ଦିର ପ୍ରତିଷ୍ଠା ହେଲା ପରେ ଯୋଉ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଯୋଉ ଇଚ୍ଛା ଥିଲା ଯେ ମୁଁ ସ୍ୱଚକ୍ଷୁରେ କେମିତି ଭଗବାନଙ୍କୁ ଦେଖିବି, ତେଣୁ ସେ ତାଙ୍କର ସେ ଇଚ୍ଛା ଥିଲା, ସେଟା ପୂରଣ ହେଲା। ତାପରେ ଯେତେବେଳେ ଜଗନ୍ନାଥ ପ୍ରତିଷ୍ଠା ପରେ ବ୍ରହ୍ମାଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ଯେ ହେ ମହାଭାଗ, ବର୍ତ୍ତମାନ ତ ଭଗବାନ ଆସିଗଲେ, ଆଉ ଏଙ୍କର କଣ କଣ ନୀତି, କଣ ଇଏ ବ୍ୟବସ୍ଥା, ଉତ୍ସବ ଯାତ୍ରା ଏ ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ। ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ବ୍ରହ୍ମା କହିଥିଲେ, ହେ ବ୍ରହ୍ମା, ହେ ଇନ୍ଦ୍ରଦ୍ୟୁମ୍ନ, ତମର ଯୋଉ ଇଚ୍ଛା ଥିଲା ଯେ ଭଗବାନଙ୍କୁ ମୁଁ ସ୍ୱଚକ୍ଷୁରେ ଦେଖିବି ଆଉ ତାଙ୍କଠୁ ମୁଁ କିଛି ଶୁଣିବି, ତମେ ମତେ କାହିଁ ପଚାରୁଛ, ସେ ମୂର୍ତ୍ତି କି ପଚାରୁନ। ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, ମୂର୍ତ୍ତି କଥା କହିବ? ସେଠୁ ବ୍ରହ୍ମା କହିଲେ, ପଚାରିକି ଦେଖ, ଗୋଟେ ଥର ପଚାର ତାଙ୍କୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯୋଡ଼ ହସ୍ତରେ ମୂର୍ତ୍ତିକି ଚାହିଁଛନ୍ତି, ସିଏ ସେତେବେଳେ ସେଠି ଗୋଟେ ଅଛି ପ୍ରତିମା ବାଚ। ଯେତେ ଆମେ ପୁରାଣ ପଢିଛୁ, କୌଣସି ପୁରାଣରେ, ଅଷ୍ଟାଦଶ ପୁରାଣରେ ଭିତରେ କେବଳ ଜଗନ୍ନାଥଙ୍କର ଦିବ୍ୟ ପ୍ରତିମା ହିଁ କଥା କହିଛନ୍ତି। ମାନେ ଅନ୍ୟ କୋଉଠି ବିଷ୍ଣୁ ବାଚ, ଶିବ ବାଚ, ନାରଦ ବାଚ ଏମିତି ସବୁ ଅଛି, କିନ୍ତୁ ଇଏ ଗୋଟିଏ ପୁରାଣ ଜଗନ୍ନାଥଙ୍କର ଯୋଉଠି
ସେ କହିଲେ ପ୍ରତିମା ଆବାସ, ମାନେ ସେ ପ୍ରତିମାଟା କଥା କହିବାକୁ ଲାଗିଲା। ମୁଁ କହିଲା ହେ ଇନ୍ଦ୍ରଦ୍ୟୁମ୍ନ, ମୋର ତମେ ଏଇ ଜିନିଷ ଗୁଡାକ କରିବ। ତା ଭିତରେ ରଥଯାତ୍ରା ଗୋଟେ, ମାନେ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ ନିଜ ସେଇ ପ୍ରତିମା ରୂପରେ କଥା କହିକି ଇନ୍ଦ୍ରଦ୍ୟୁମ୍ନ କହିଥିଲେ ଯେ ମୁଁ ପ୍ରତିବର୍ଷ ମୋର ଜନ୍ମ ବେଦିକି ଯିବି, ମତେ ତମର ଯେମିତି ରଥରେ ମତେ ଏଠିକି ଆଣିଲ, ଯେମିତି ରଥରେ ନବଦିନାତ୍ମକ ଯାତ୍ରା ହବ, ମତେ ଏଇଠୁ ସେ ନବ, 2 ଦିନ ମୁଁ ଗୋଟେ ଦିନ ଯିବି, ଗୋଟେ ଦିନ ଆସିବି, ସେଠି 7 ଦିନ ଅବସ୍ଥାନ କରିବି। ଆଉ ସେଇଟା ମୋର ହବ ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା କଣ ନା, ମୋ ଯେତେକ ସବୁ ଦିନହୀନ ପତିତ, ମାନେ ସଦାବେଳେ ଭକ୍ତ ମୋ ପାଖକୁ ଆସୁଛନ୍ତି, ମୁଁ ଯିବି ଭକ୍ତଙ୍କ ପାଖକୁ ତାଙ୍କର କଣ ଅସୁବିଧା ଅଛି ବୁଝିବା ପାଇଁକା। ତେଣୁ ମୋର ଏଇଟା ପତିତ ପାବନ ଯାତ୍ରା। ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ତମେ ମୋର ରଥଯାତ୍ରା କରିବ ବୋଲି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଭଗବାନ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି। ଇଏ ହେଲା ଜଗନ୍ନାଥଙ୍କର ରଥଯାତ୍ରାର ଆରମ୍ଭ। ତା ପରଠୁ ଆମେ ରଥଯାତ୍ରାର ବିବରଣୀ ବିଭିନ୍ନ ଐତିହାସିକ, ତାପରେ ଇଏ ପୁରାଣ ସରିଗଲା, ତାପରେ ଆମେ ଆସିଯିବା ଇତିହାସକୁ। କୋଉ ରଜା ମାନଙ୍କ ସମୟରେ ସବୁ ରଥଯାତ୍ରା ସବୁ ହେଇଥିଲା। ଆମେ ଯେତେବେଳେ ଇତିହାସକୁ ଦେଖୁଛୁ ଯେ ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ଘର ମଝିରେ ଗୋଟେ ନଦୀ ଥିଲା, ତା ନାଁ ଥିଲା ମାଳିନୀ ନଦୀ, ଯୋଉଟା କି ଏବେ ବାଙ୍କି ମୁହାଣରେ ମିଶି ଯାଇଛି, ଆଉ ସେ ନଦୀ ନାହିଁ। ଏବେ ସୁଦ୍ଧା ସେ ଜାଗା ନାଁ ଅଛି ବଡ ଶଙ୍ଖ। ଶଙ୍ଖ ବୋଇଲେ ଯେତେବେଳେ ବ୍ରିଜ କି ଶଙ୍ଖ ବୋଲି କହୁଥିଲେ, ଏବେ ବି ତା ନାଁ ଅଛି ବଡ ଶଙ୍ଖ। ମାନେ ସେଠି ଗୋଟେ ବଡ ବ୍ରିଜ ତିଆରି ହେଇଥିଲା, ଯୋଉଟା କି ସେଟା ହଉଛି ଆମର ରଜା ମୋର ମନେ ପଡୁନି ସଠିକ ଭାବରେ, ସେ ରଜାଙ୍କ ସମୟରେ ସେଠି ନଈ ପୋତା ହେଇକିରି କପିଳେନ୍ଦ୍ର ଦେବ ପୋତା ହେଇକିରି ସେଠି ହେଇଥିଲା। ତା ପୂର୍ବରୁ 6ଟା ରଥ ତିଆରି ହେଇଥିଲା। ସେପଟେ 3ଟା ରଥ ରହୁଥିଲା, ବଳଗଣ୍ଡି ଏପଟେ 3ଟା। ବଳଗଣ୍ଡି, ଗଣ୍ଡି କହିଲେ ନଦୀର ଯୋଉ ଗଣ୍ଡକୁ ଗଣ୍ଡି ବୋଲି କହନ୍ତି, ଗଣ୍ଡ ବୋଲି କହନ୍ତି। ବଳଗଣ୍ଡି, ବଳଗଣ୍ଡି ମାନେ ସେଇ ଜାଗାଟା ହଉଛି ସେଇ ଯୋଉ ମାଳିନୀ ନଦୀର ଗଣ୍ଡ ଥିଲା। ଆଉ ସେଠି ମାଉସୀ ମାଙ୍କ ମନ୍ଦିର ଅଛି, ଆପଣ ଦେଖିବ ତାଙ୍କ ନାଁ ହେଲା ଅର୍ଦ୍ଧାସିନୀ, ଆମେ ତାଙ୍କ ମାଉସୀ ମା ମନ୍ଦିର କହୁଛେ। ସେଇଠି ହିଁ ମତ ରଥ ରହୁଥିଲା, ସେଇଠୁ ଚାପ ତିଆରି ହଉଥିଲା। ଜଗନ୍ନାଥ ଚାପରେ ବସିକି, ମାନେ ଡଙ୍ଗାରେ ରଥ ସେପଟକୁ ଯାଉଥିଲେ, ଫେର ଆର ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ। ସେପଟେ 3ଟା ଏପଟେ 3ଟା, 6ଟା ରଥ ହବାର ଇତିହାସକାର ମାନେ କହନ୍ତି। ତାପରେ ରଜା ଯେତେବେଳେ ତାକୁ ନଦୀକି ପୋତିକିରି ଶଙ୍ଖ କରିଦେଲେ, ତା ଉପରେ 3ଟା ରଥ ହେଲା। ଆଉ ସେତେବେଳେ ରଥ ମାନେ ଏଇ ଯୋଉ ରାସ୍ତା, ଯେହେତୁ ଏଇଟା ନଦୀ ଥିଲା, ନଦୀର ବାଲି ଶଯ୍ୟା ଏଗୁଡା ଥିଲା, ସେଇ ତା ନାଁ ହଉଛି ଶରଦା ବାଲି। ବାଲିର ଶଯ୍ୟା ଥିଲା, ଆଉ ରଥ ଯିବା ବହୁତ କଷ୍ଟଦାୟକ ଥିଲା, କାହିଁକିନା ବାଲି ଭିତରେ ଏତେ ବଡ ବଡ ରଥ, ଏତେ ମାନେ ସ୍ୱୟଂ ଭଗବାନଙ୍କ ମୂର୍ତ୍ତି ପ୍ଲସ ସେବାୟତ ସମସ୍ତେ ଏଇ ରଥ ଯିବା ଭଲ। ସେତେବେଳେ ସବୁ କଳା ବେଠିଆ ସିଷ୍ଟମ ଥିଲା, ସେମାନେ କଳା ବେଠିଆ ମାନେ ରହୁଥିଲେ, ସେମାନେ ରଥ ଟାଣୁଥିଲେ ଆସିକି। ଆଉ ସେ ତ ବର୍ଷା ଦିନରେ, ତ ଆଷାଢ ମାସ ହଉଛି ବର୍ଷା ଦିନ, ଏବେ ସିନା ଆଷାଢରେ ବର୍ଷା ହଉନି, ସେତେବେଳେ ଢୁଢୁ ବର୍ଷା, ମାନେ ରଥଯାତ୍ରା ମାନେ ଢୁଢୁ ବର୍ଷା ହଉଥିବ। ବର୍ଷାରେ ଏତେ ଲୋକ, ସେତେବେଳେ ହଇଜା ମହାମାରୀ ଏକା ବି ହୁଏ ସେ ବର୍ଷା ଦିନ ଯୋଗୁ। ଆଉ ସେତେବେଳେ ତ ଗାଡି ଘୋଡା ସୁବିଧା ନଥାଏ, ଲୋକ ଚାଲି ଚାଲିକି ପୁରୀକି ଆସନ୍ତି। ତେଣୁ ଏତେ ଲୋକ ବି ବୋଧେ ହୁଏ ଆସିପାରେ, ତେଣୁ କଳା ବେଠିଆ ମାନେ ରଥ ଟାଣିକି ନଉଥିଲେ। ଏବଂ ଯୋଉଠି ବାଲିରେ ରଥ ପୋତି ହେଇଯାଉଥିଲା, ହାତୀ ମାନେ ଥିଲେ, ସେମାନେ ପେଲିକି ରଥକୁ ବାହାର କରୁଥିଲେ। ଏଇଟା ଇତିହାସ ସେମାନେ କହୁଛନ୍ତି। ତାପରେ ଧୀରେ ଧୀରେ ଏବେ ପରିବର୍ତ୍ତନ ହେଇକିରି ଯେତେବେଳେ ଇଂରେଜ ମାନେ ଶାସନ କଲେ, ତାଙ୍କ ସମୟରେ ଯେତେବେଳେ ରଥଯାତ୍ରା ହେଲା, ସେତେବେଳେ ସିଏ ସିପାହୀ ମାନଙ୍କୁ ଲଗେଇକି ପ୍ରଥମେ ରଥ ଟାଣିବା ଆରମ୍ଭ କଲେ। ଆଜି ପର୍ଯ୍ୟନ୍ତ ଆମର ଭକ୍ତ ଏବଂ ପୋଲିସ ବାହିନୀର ସିପାହୀ ମାନେ ମିଶିକିରି ରଥ ଟାଣିକିରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନଉଛନ୍ତି। ଏଇଟା ଏବେ, ଏଇଟା ବହୁତ ବର୍ଷ ହେଲାଣି ଏଇ ପରମ୍ପରା ଚାଲି ଆସିଅଛି। ରଥଯାତ୍ରାର ଆମର ମାନେ ଏବେ ଯୋଉ ଡେଟ୍ ଫିକ୍ସ ହଉଛି, ପ୍ରତିବର୍ଷ ରଥଯାତ୍ରା ହଉଛି, ତ ରଥଯାତ୍ରାର ଡେଟ୍ କେବେ ବି ସେମ୍ ରୁହେନି। ଦେଖନ୍ତୁ, ଆମର ଇଂଲିଶ ମାସ ଏବଂ ଆମର ଯୋଉ ଭାରତର ମାସ ଭିତରେ ବହୁତ ସାମଞ୍ଜସ୍ୟ ଅଛି। ଆମେ ବୈଶାଖ ଜ୍ୟେଷ୍ଠ ଆଷାଢ ଶ୍ରାବଣ, ଏଇଭଳିଆ ଆମର ମାସ। ଇଂଲିଶ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ। ଆମର ଆଷାଢ ମାସର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହବ। ସେ ମେ ମାସରେ ପଡୁ, ଜୁନ ମାସରେ ପଡୁ, କି ଜୁଲାଇ ମାସରେ ପଡୁ, ଆମ ତା ସହିତ କିଛି ଇଏ ପଡୁନି।
ଆମର ଡେଟ୍ ହଉଛି ଦ୍ୱିତୀୟା, ହୁଁ। ଶୁକ୍ଳ ଦ୍ୱିତୀୟା। ଆମର ଯୋଉ ତାରିଖ ହଉଛି ଶୁକ୍ଳ ଦ୍ୱିତୀୟା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଯେ ଆମର ଇଏ, ଏହାର କେବେ ପରିବର୍ତ୍ତନ ହେଇପାରିବ। ହୁଁ। ସେଇ ଦିନରେ ହିଁ ହବ, ସେଟା ଯୋଉ ତାରିଖ ପଡୁ, ଯୋଉ ମାସ ପଡୁ, ତିଥି ଅନୁସାରେ ତିଥି ହିଁ ଅନୁଯାୟୀ ହେଇଥାଏ। ହବ। ଆମର କିନ୍ତୁ ଆପଣ ଯେମିତି ଏବେ ପୂର୍ବରୁ କହିଲେ କି ରଥ ଟାଣିଲା ବେଳେ ମାନେ ରଥ ଟଣା ଯାଆନ୍ତି କିଏ କହିଲେ? କଳା ବେଠିଆ। କଳା ବେଠିଆ। ତ ପୂର୍ବରୁ ସେଇ ଯୋଉ ଆସୁଛି ମାନେ ଆମର ପୁରାତନ ଭାବରେ ଯୋଉମାନେ କରିକି ଆସୁଛନ୍ତି, ଏବେ ବି ରଥ ଟାଣିଲା ବେଳେ ଯୋଉ କୁହନ୍ତି ଲୋକ ଗାଳି କରନ୍ତି କହିକି ଭଗବାନଙ୍କ ଆଗରେ, ଯୋଉ ଶବ୍ଦ ଧ୍ୱନି ଦେଇକି ଡାକନ୍ତି ପୂଜା କରିକି, ପୂଜା କରିବା ସହିତ ଗାଳି କରନ୍ତି କୁହନ୍ତି, ସେଇଟା ମାନେ ସତ ମାନେ ନା ଗାଳି କରିକି ହିଁ ଆଣୁଛନ୍ତି, ଗାଳି କଲେ ହିଁ ଭଗବାନ ନା ନା ଯାଉଛନ୍ତି। ନା ନା, ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ପରମ୍ପରା ଗୋଟେ ଅଛି। ଆମ ଜଗନ୍ନାଥ ମନ୍ଦିର ପରମ୍ପରା ଶାସ୍ତ୍ର ହିସାବରେ ଚାଲିଛି। ମୁଁ ଆପଣଙ୍କୁ ୟା ପୂର୍ବରୁ କହିଲି ନା, ଜଗନ୍ନାଥ କହିଛନ୍ତି ମୋର ତମେ ଯାତ୍ରା କେମିତି କରିବ, ହୁଁ। ନୀଳାଦ୍ରି ମହୋଦୟର ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ବିସ୍ତୃତ ଭାବରେ। ସେତେବେଳେ ଆମର ଯେତେବେଳେ ରଥ ଗୁଡାକ ଯିବା ବହୁତ ମାନେ କଠିନ ଥିଲା, ତେଣୁ ସେତେବେଳେ ଆମର 120 ପ୍ରକାର ସେବା ଶ୍ରୀମନ୍ଦିର ସତ୍ୟଲିପି ଅନୁଯାୟୀ ଅଛି। 120 ପ୍ରକାର ସେବାୟତ ଜଗନ୍ନାଥଙ୍କ ସେବା କରିଥାନ୍ତି। ସେଥିମଧ୍ୟରୁ ଗୋଟେ ଡାହୁକ ସେବା ଗୋଟେ ଅଛି। ଡାହୁକ ମାନେ ଯିଏ ରଥକୁ ଚଳାଏ, ହୁଁ। ମାନେ ରଥର ସେ ଘୋଡା ଉପରେ ଠିଆ ହବ, ଗୋଟେ ଲମ୍ବା ବେତଟେ ଧରିଥିବ, ସେ ଦିଗ ନିର୍ଣ୍ଣୟ କରେ ଯେ ରଥକୁ କୋଉ ପଟକୁ ମାନେ ଭକ୍ତମାନେ ଟାଣିବେ, ବେଠିଆ ଯୋଉମାନେ ଟାଣିବେ କୋଉ ପଟେ ଟାଣିବେ। ଏବଂ ତାଙ୍କର ଯୋଉ ରଥ ଟାଣିବାର ବାଧାକୁ ଦୂର କରିବା ପାଇଁକା ସିଏ କିଛି ଗାଳି ଦିଅନ୍ତିନି, ମାନେ କିଛି ଢେଗ, ଆମର ଓଡିଆର ଯୋଉ ଢେଗ ଡମାଣି ତାକୁ ସେ ପରିବେଷଣ କରିଥାନ୍ତି। ଯୋଉ ଢେଗଟା ସେଟା ହଉଛି ଆଦି ଭାଷା। ଆଦି ଭାଷା ମାନେ ଯୋଉ ଭାଷାଟା କି ଶୁଣିଲେ ଲୋକମାନଙ୍କ ଭିତରେ ଆଗ୍ରହ ହବ, ସେମାନଙ୍କ ଭିତରେ ଫେର ପୁନର୍ବାର ବଳ ଆସିବ ଏବଂ ସେ ଆଉଥରେ ରଥ ଭିଡ଼ିବାକୁ ସକ୍ଷମ ହେଇପାରିବ। ଯୋଉଟା କି ବର୍ତ୍ତମାନ ଆମକୁ ସେଟା ଶ୍ରୁତି କଟୁ ହେଲା, ତେଣୁ ପ୍ରଶାସନ 1996 ନବକଳେବର ମସିହାରେ ସୁରେଶ ମହାପାତ୍ର ଥିଲେ ଏଠି ମୁଖ୍ୟ ପ୍ରଶାସକ। ସେ କହିଲେ ନାହିଁ ଆମର ପରମ୍ପରା ରହୁ, କିନ୍ତୁ ଏବେ ତ ଆଉ ସେଇ ପରିସ୍ଥିତି ନାହିଁ, ରାସ୍ତାଘାଟ ଭଲ ହେଇଗଲାଣି, ଆମର ଓଡିଆର ଜଗନ୍ନାଥଙ୍କ ଉପରେ ଡାହୁକ ମାନେ ତାଙ୍କର ସେଇ ଢେଗ ବୋଲନ୍ତୁ। ଆଉ କିନ୍ତୁ ଯୋଉ ଆଦି ଭାଷା ଯୋଉ ଖଟୁଆଙ୍କ ପୁରାଣ ବୋଲା ହଉଥିଲା, ଆଉ ତାକୁ ବୋଲା ନଯାଉ। ଏବେ ଏବେ ମଧ୍ୟ ତାକୁ ମାନିକି ପାଳନ କରାଯାଉଛି। ଜଗନ୍ନାଥଙ୍କ ଯାହା ନୀତି ଅଛି ସେଟା ହଉଛି, ତାଙ୍କର ଯୋଉ ସେବା ଯୋଉ ନୀତି ସେଇଟା ହଉଛି, ସେଇଟା କେବେ ବନ୍ଦ ହେଇନି। କିନ୍ତୁ ଏଇ ଯୋଉ କହୁଛନ୍ତି ଗାଳି ଗୁଲା, ସେ ଗାଳି ନୁହେଁ, ସେଇଟା ହଉଛି ଢେଗ। ଆମ ଓଡିଆର ଢେଗ ଡମାଳି ସେଗୁଡା ସବୁ। ଯେମିତି ରଥ ଚାଲେ ଘୁ, ଚକ କହିଲା ଘୁ, ଯାହା ମୁଣ୍ଡରେ ସିନ୍ଦୁର ତା ଘଇତା ମୁଁ। ଏଇସବୁ ଢେଗ ଡମାଳି ସବୁ ଏବେ ସବୁ ଲୋପ ହେଇଗଲାଣି। ଢେଗ ଡମାଳି ଆଉ ସେତେବେଳେ ସମସ୍ତେ ମାନେ ଏମିତି କଥାବାର୍ତ୍ତା ହେଲା ବେଳେ ବି ଢେଗ ଡମାଳିର ବହୁତ ପ୍ରଚଳନ ଥିଲା, ଯୋଉଟା କି ବର୍ତ୍ତମାନ ଇଂଲିଶ ର ଆସିବା ଫଳରେ ସେଗୁଡା ସବୁ ଆସ୍ତେ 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 ଧୀରେ ଆସ୍ତେ ଧୀରେ ଲୋପ ପାଇଯାଉଛି। କମିବ। ରଥଯାତ୍ରାର ବହୁତ ଭିଡ ଭାବରେ ଏବେ ରଥ କାମ ଚାଲିଛି। ଏବେ ଆମେ ଆସିଲା ବେଳେ ବଡଦାଣ୍ଡରେ ଦେଖିଲୁ ରଥ କାମ ଯୋଉ ହୁଏ, ମାନେ ତାର ପ୍ରୋସିଜର କେମିତି, ଲାଇକ ମାନେ ପ୍ରଥମରେ କାଠ ଯୋଉ ଚିହ୍ନଟ ହୁଏ କି କିଛି ମାନେ ଏମିତି ଅଛି କି କାଠ ଚିହ୍ନଟ କରାହବ, ଏଇ ଦିନ କାଠ ଆସିବ ମୁହୂର୍ତ୍ତ ଗାଡିକି, ପୁଣି କିଏ ବନାନ୍ତି? ଦେଖନ୍ତୁ ରଥ ସଂହିତା ଗୋଟେ ଅଛି, ହୁଁ। ଗୋଟେ ପାଣ୍ଡୁଲିପି ଅଛି, ହେଲା ରଥ ସଂହିତା। ସେଇ ଅନୁଯାୟୀ ରଥ ତିଆରି ହେଇଥାଏ। ପ୍ରଥମେ ଜଗନ୍ନାଥ ବସନ୍ତ ପଞ୍ଚମୀ ଦିନ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ନେଇ ଆମର ରଥ ମହାରଣା ହୁଁ। ଏବଂ ଶ୍ରୀମନ୍ଦିର ଯିଏ ରଥ ଦାୟିତ୍ୱରେ ଥିବେ ସୁପରଭାଇଜର ଏବଂ ଅନ୍ୟାନ୍ୟ ଗୋଟେ ସଦସ୍ୟ ମଣ୍ଡଳୀ ଗଠନ କରାଯାଇଛି। ସେମାନେ ନୟାଗଡ଼ର ସ୍ଥିତ ବଡ଼ କୁରାଳ ଦେବୀ ଯିଏ ଅଛନ୍ତି ଠାକୁରାଣୀ, ତାଙ୍କ ପାଖକୁ ଯାଇଥାନ୍ତି। ଆଚ୍ଛା। ଯାଇକି ତାଙ୍କୁ ସେଇ ଜଗନ୍ନାଥଙ୍କ ଆଜ୍ଞାମାଳ ଦେଇକି ସେଇ ଜଙ୍ଗଲରୁ କାଠ ଆଣିବା ପାଇଁ ତାଙ୍କୁ ଆଜ୍ଞା ମାଗିଥାନ୍ତି। ଦେଖନ୍ତୁ ଆମର ଶାସ୍ତ୍ରଟା କେତେ ଷ୍ଟ୍ରଙ୍ଗ ଜିନିଷ। ଆମେ ଗୋଟେ ଗଛଟେ ଯାଇ ସେମିତି କାଟି ପାରିବାନି। ଆମେ ପ୍ରଥମେ ଯିବା ସେଠି କିଏ ଦେବତା ଅଛନ୍ତି, ସେଇ ଜାଗାର ଦେବତା କିଏ, ଆମେ ତାଙ୍କୁ ପ୍ରଥମେ ଯାଇକି ଜଣେଇଥାଉ। ଦେଇକରି ଆମେ ଆସିଛୁ, ଆଉ ଆପଣ ଯଦି ଆଜ୍ଞା ଦେବେ ଆପଣଙ୍କ ଜଙ୍ଗଲରୁ ଆମେ କାଠ ନେଇକି ନବୁ। ଯିବୁ। ହୁଁ। ସେ ନୟାଗଡ଼ରେ ସେଇଠି ପୂଜା କଲା ପରେ ଆମର ସେଠି ଯୋଉ ମହାନଦୀର ସେଇ ଯୋଉ ପାର୍ଶ୍ୱରେ ଆମର ଧଉଳା, ଖଇରା
ଏବଂ ସବୁ ବିଭିନ୍ନ ବହୁତ ବଡ଼ ବଡ଼ ଯୋଉ ରଥ ପାଇଁ ଯାହା ଦରକାର ସେଇ କାଠ ସବୁ ଅଛି। ସେଇଠୁ କାଠ କାଟିକା ପୂର୍ବରୁ କଣ ହଉଥିଲା, ସେମାନେ କାଠ କାଟିକା ମହାନଦୀରେ ଭସେଇ ଦଉଥିଲେ ଆଚ୍ଛା। ଗୋଟେ ଜଗନ୍ନାଥଙ୍କ ବାନା ବାନ୍ଧିକି। ହୁଁ। ସେ ଯୋଉ ଗାଁ ପାଖରେ ପହଞ୍ଚୁଥିଲା ସେଇ ଗାଁ ଲୋକମାନେ ମାନେ ଫେର ସେମାନେ ତାକୁ ପୂଜାପୂଜି କରି ସେ ଫେର ପେଲି ଦଉଥିଲେ। ଏମିତି ଆସିକି ଆମର ଏଠି ଗୋଟେ କାଠ ପୋଲ ଅଛି ଚନ୍ଦନପୁର ପାଖରେ, ହୁଁ। ସେଇଠି ଆସିକିରି ସେ ଲାଗିବ। ଲାଗୁଥିଲା। ସେତେବେଳେ ହାତୀ ମାନେ ସେଠୁ କାଠ ଭିଡ଼ିକି ଆଣୁଥିଲେ ଏବଂ ଏମାର ମଠର ଦାୟିତ୍ୱ ଥିଲା ଏବଂ ଉତ୍ତର ପାର୍ଶ୍ୱ ମଠର ଦାୟିତ୍ୱ ଥିଲା ସେମାନେ ଶଗଡ଼ ନେଇକିରି ସେଠୁ କାଠ ଆଣିକିରି ରଥ ଖଳାରେ ପକାଉଥିଲେ। ପକେଇଲା ପରେ ଅକ୍ଷୟ ତୃତୀୟା ଦିନ ଜଗନ୍ନାଥଙ୍କର ଚନ୍ଦନ ଲାଗି ସରିଲା ପରେ ମହାପ୍ରଭୁ 3 ଖଣ୍ଡ ଆଜ୍ଞାମାଳ ଲାଗିଥାନ୍ତି ରଥ ପାଇଁକା। 3 ଜଣ ପୂଜା ପଣ୍ଡା ସାମନ୍ତ ସେଇ ଆଜ୍ଞାମାଳକୁ ନେଇକିରି ସେ ଜଗନ୍ନାଥଙ୍କ ପ୍ରତ୍ୟେକ କାମରେ ଜଗନ୍ନାଥଙ୍କର ମାନେ ଇଚ୍ଛା ଦରକାର, ମାନେ ଆଜ୍ଞା ଦରକାର। ତେଣୁ ତାଙ୍କର ଆଜ୍ଞାମାଳ ନେଇକିରି ସେ ଆସିଥାନ୍ତି ରଥ ଖଳାକୁ। ରଥ ଖଳାରେ ସେଇ ଯୋଉ କାଠ 3ଟା ରଥ ପାଇଁକା 3 ଖଣ୍ଡ କାଠ ଥୁଆ ହେଇଥାଏ। ତାପରେ ମାନେ ସେ ଆଜ୍ଞାମାଳ ଦେଇଥାନ୍ତି। ଆଉ ସେ ଦେଲା ବେଳେ କଣ ହେଇଥାଏ ନା ମହାପ୍ରଭୁ ସେତେବେଳେ ମାନେ ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀ ଏବଂ ତାଙ୍କର ପଞ୍ଚୁ ପାଣ୍ଡବ ଜଗନ୍ନାଥ ଯୁଆଡେ ଯାଆନ୍ତି ସେ ସାଙ୍ଗରେ ସମସ୍ତଙ୍କୁ ନେଇ, ସେ ଏକୁଟିଆ କେବେ ଭଲ ପାଆନ୍ତି ସଦାବେଳେ ତାଙ୍କ ସାଙ୍ଗରେ ରହିଥାନ୍ତି। କାହିଁକିନା ସେ ହେଲେ ଦେବାଧିଦେବ ରାଜ, ମାନେ ଦେବତା ମାନଙ୍କ ଉପରେ ବି ସେ ହେଲେ ରାଜା। ଯେମିତି ରାଷ୍ଟ୍ରପତି ଏକା ଆସିଲେ ତାଙ୍କ ଚିଫ ମିନିଷ୍ଟର ସବୁ ରହୁଛନ୍ତି, ସମସ୍ତେ ରୁହନ୍ତି। ହଁ। ସେମିତି ଜଗନ୍ନାଥ ବି କେତେବେଳେ ଏକୁଟିଆ ଯାଆନ୍ତି, ସିଏ ଯେତେବେଳେ ଯାଆନ୍ତି ତାଙ୍କ ସାଙ୍ଗରେ ବି ସମସ୍ତେ ଥାଆନ୍ତି। ସେ ସେ ହିଁ ପାର୍ଶ୍ୱ ଦେବାଦେବୀ। ଦେବାଦେବୀ ସେ ପଞ୍ଚୁ ପାଣ୍ଡବ ଲକ୍ଷ୍ମୀ ସରସ୍ୱତୀକି ନେଇକି ଆସିବେ, ସେଇଠି ଠିଆ ହେବେ। ଯୋଉ ରଥ ଖଳାରେ ଯୋଉ 3ଟା ରଥ କାଠ ଥୁଆ ହେଇଥିବ, ଏଠି ଦେଉଳପୁରୀ ତ ଏକା ସବୁ ଥିବେ। ସିଏ ହଉଛି ସୁନା କୁଳାରେ ରୂପା କୁଳାରେ ସେ ରଥ କାଠକୁ ସେ ହାଣିକିରି ସେ ଅନୁକୂଳ କରି ପ୍ରଥମେ ଦେଉଳପୁରୀ ତ ତାପରେ ମୁଖ୍ୟ ମହାରଣା ଯିଏ ତା ମୁଣ୍ଡରେ ଶାଢୀ ବନ୍ଧା ହବ, ସିଏ ରଥ ମାନେ ଅଖ କାମ ଆରମ୍ଭ କରିବେ। ଅକ୍ଷୟ ତୃତୀୟା ସେଇଟା ତା ନହେଲେ ଅକ୍ଷୟ ତୃତୀୟା ସେଦିନ ଜଗନ୍ନାଥଙ୍କର ମାନେ ରଥର ଅଖ ତିଆରି କାମ ଆରମ୍ଭ। ତାପରେ ପ୍ରତ୍ୟେକ ମାନେ ଫେରେ ଜଗନ୍ନାଥଙ୍କର ଯୋଉ ଚନ୍ଦନ ଯାତ୍ରା ଚାଲିଲା 21 ଦିନ ନରେନ୍ଦ୍ର ପୋଖରୀରେ। ସେ ସବୁଦିନ ଗଲାବେଳେ ବି ଦେଖିକି ଯାଆନ୍ତି ରଥ କାମ କେତେ ଦୂର ଗଲା। ଯେମିତି ଯୋଉଦିନ ଭଉଁରୀ ମାନେ ଚନ୍ଦନ ଶେଷ ଦିନ, ସେଦିନ ଚକ ତିଆରି ହେଇକିରି ଅଖରେ ସଂଯୋଗ ହବ। ତାକୁ ବି ସେମିତି ଆସିକି ଆଜ୍ଞାମାଳ ଦିଆହବ। ଜଗନ୍ନାଥ ମାନେ ନିଜେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିକି ସେ ଦେଖିବେ ଯେ ହଁ ଚକ ତିଆରି ହେଇଗଲା। ସେମିତି ସାବିତ୍ରୀ ଅମାବାସ୍ୟାକୁ ନୃସିଂହ ଚତୁର୍ଦଶୀ ସବୁ ଜଗନ୍ନାଥ ଏଇ ଯୋଉ ରଥର ସବୁ ଗୋଜ କୋଣ ଏଗୁଡା ସବୁ ତିଆରି ହବ। ଯୋଉଠି ନୃସିଂହ ରହିବେ ସେଗୁଡା ସବୁ ତିଆରି ହବ, ତାର ଅନୁକୂଳ ହବ। ରଥରେ ବିଭିନ୍ନ ପ୍ରକାର ଯେମିତି ବଢେଇ ରହିଲେ, ମହାରଣା ରହିଲେ, କମାର ରହିଲେ, ଚିତ୍ରକର ରହିଲେ, ଭୋଇ ରହିଲେ, ଭୋଇ ସର୍ଦ୍ଦାର ରହିଲେ, ବିଭିନ୍ନ ପ୍ରକାରର ଲୋକ ମିଶିକି ଆମ ଜଗନ୍ନାଥଙ୍କ କାମ ହଉଛି ସାମୂହିକ କାମ, ଗୋଷ୍ଠୀଗତ କାମ। ଗୋଟେ ମାନେ ମିନିମମ୍ 10-12 ପ୍ରକାରର ଗୋଷ୍ଠୀ ହେଲେ ଗୋଟେ ସେବା ହବ। 10 ପ୍ରକାର କାରିଗର ଅଲଗା ହଁ, ଅଲଗା। ସେଠି ଆମର ଅସ୍ଥାୟୀ ଭାବରେ କମାରଶାଳା ତିଆରି ହେଇଛି ଦୋଳବେଦୀ କୋଣରେ। ସେଠି ରଥ ପାଇଁକା ଯେତେ ପ୍ରକାର କଣ୍ଟା ଏକା ଦରକାର ସେମାନେ ସେଠି ତିଆରି କରିବେ। ଆମର ବାହାରୁ ବି ତିଆରି ସବୁ ଏଇଠି ତିଆରି ହବ। ସବୁ ପୁରୀରେ ଏଇ ମାନେ ଜଗନ୍ନାଥଙ୍କ ସାମ୍ନାରେ ତିଆରି ହବ। ଜଗନ୍ନାଥ ଦେଖିବେ ତାକୁ ସବୁ କେମିତି ତିଆରି ହଉଛି। ସେୟା ପାଇଁ ମନ୍ଦିର ଆଗରେ ମନ୍ଦିର ଆଗରେ ସବୁ ସେଠି ଅସ୍ଥାୟୀ କମାଳଶାଳା ହେଇକି ତିଆରି ହବ। ଏଠି ରଥ କାଠ ଚିରା ହବ। ରଥ ଏବେ ସବୁ ତ ସ୍ନାନ ପୂର୍ଣ୍ଣିମା ଦିନ ସବୁତକ ଚକ ଲାଗିକି 4 ନାହାକା ଉଠିବ। କୋଉ ଦିନ କଣ ହବ ତା ବି ତାର ନିର୍ଦ୍ଧାରିତ ହେଇକି ଅଛି। ତାପରେ ରଥଯାତ୍ରା 3 ଦିନ ଥିବ, ସେଦିନ ରଥରେ ସବୁ କନା ପଡିବା ଆରମ୍ଭ ହବ। ନବ ଯୌବନ ଦର୍ଶନ ରଥଯାତ୍ରା ପୂର୍ବ ଦିନ ଫେର ଜଗନ୍ନାଥଙ୍କ ଆଜ୍ଞାମାଳା ଆସିବ। ରଥ ଖଳାରୁ ରଥ ଭିଡା ହେଇକରି ମନ୍ଦିର ପାଖକୁ ଆସିବ। ଏ ସବୁ ଗୋଟେ ଗୋଟେ ନୀତି ପରମ୍ପରା। ଯୋଉ ରଥଯାତ୍ରା ପୂର୍ବ ଦିନ ମହାପ୍ରଭୁଙ୍କ ସକାଳ ଧୂପ ସରିଲା ପରେ ମହାପ୍ରଭୁ ଆଜ୍ଞାମାଳ ପଠେଇବେ ଏବଂ ଖବର ଦେବେ ଯେ ରଥ ଆଣ ମୁଁ ଯିବି। ସେ ଆସିକି ସିଂହଦ୍ୱାରରେ ରହିବେ। ମହାପ୍ରଭୁ ଜ୍ୱରରୁ ଉଠିଥିବେ, ଉଭୟ ଦର୍ଶନ ଲୋକମାନଙ୍କୁ ନବଯୌବନ ଦର୍ଶନରେ ଦର୍ଶନ ଦଉଥିବେ। ତା ପରଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ସରିଲା ପରେ ସକାଳ ଧୂପ ଭୋଗ। ସକାଳ ଧୂପରେ
କେବଳ ଖେଚେଡି ଭୋଗ ଆଉ ଅଳ୍ପ କିଛି ଖାଦ୍ୟ ଆମେ ଯେମିତି ଯିବାକୁ ଗଲାବେଳେ ହାଲକା ହାଲକା ଟିକେ ଖାଇକି ଯାଇଥାଉ ସେମିତି ମହାପ୍ରଭୁଙ୍କୁ ଭୋଗ ହବ। ଭୋଗ ହେଇକିରି ମଙ୍ଗଳା ଅର୍ପଣ ହବ। ଯେତେବେଳେ ମଙ୍ଗଳା ଅର୍ପଣ ହଉଛି ଆମର ସବୁ ଏଗୁଡାକ ମଙ୍ଗଳ ବିଧି, ମାନେ ଗୋଟେ ଲୋକ ଯେତେବେଳେ ବାହାରକୁ ଯାଏ ତାକୁ ବନ୍ଦାପନା କରିବା, ସିନ୍ଦୁର ଟିକା ଦବା, ଏଇଟା ହେଲା ଆମର ହିନ୍ଦୁ ମାନଙ୍କର ଗୋଟେ ପରମ୍ପରା। ଯେତେବେଳେ ମହାପ୍ରଭୁ ବାହାରକୁ ଯାଉଛନ୍ତି ସେଇ ପରମ୍ପରାରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳା ଅର୍ପଣ ନୀତି ଥାଏ, ଯେମିତି ମହାପ୍ରଭୁଙ୍କ ନଜର ନ ଲାଗିବ ସେଥିପାଇଁକା ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ମହାପ୍ରଭୁ ଯାଉଛନ୍ତି ତାଙ୍କ ଦେହରେ କାହା ନଜର ନ ଲାଗେ, ତେଣୁ ତାଙ୍କର ନଜର ଉତ୍ତରା ଯାଇଥାଏ ଆଳତି କରିକିରି। ଏବଂ ଧାଡି ପହଣ୍ଡିରେ ଧାଡି ମାନେ ଯେତେବେଳେ ମହାପ୍ରଭୁ ରଥ ଉପରକୁ ଆସନ୍ତି ଦି ପ୍ରକାର ପହଣ୍ଡି, ଗୋଟେ ଧାଡି ପହଣ୍ଡି, ଗୋଟେ କୋଟି ପହଣ୍ଡି। ଧାଡି ମାନେ ଆମେ ଯାଉଛେ କିନ୍ତୁ କଲେ ସମସ୍ତେ ଏକାଠି ପଳେଇବୁ, ମାନେ ଆଗ ସୁଦର୍ଶନ, ତା ପଛକୁ ମାନେ ସେ ଅଳ୍ପ ବାଟ ଯାଇଥିବେ ତା ପଛରେ ବଳଭଦ୍ର ବାହାରି ପଡିବେ, ତା ପଛରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଏମିତି ତା ପଛେ ସଭା ପଛରେ ଜଗନ୍ନାଥ, ତା ପଛରେ ତାଙ୍କର ଯୋଉ ପ୍ରତିମୂର୍ତ୍ତି, ଜଗନ୍ନାଥ ସଦାବେଳେ ସପ୍ତଧା ମୂର୍ତ୍ତି, ମାନେ ସାତଟା ମୂର୍ତ୍ତି, ସେ ସିଂହାସନ ଉପରେ ବି 7 ଜଣ ବସିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଶ୍ରୀଦେବୀ, ଭୂଦେବୀ, ସପ୍ତାବରଣ। ସେମିତି ସେ ରଥକୁ ଯେତେବେଳେ ଯିବେ ବି ସମସ୍ତେ ଭାବନ୍ତି ଯେ 4 ଜଣ ଯାଆନ୍ତି, କିନ୍ତୁ 7 ଜଣ ଯାଆନ୍ତି। କେମିତି? ରାମକୃଷ୍ଣ, ମଦନ ମୋହନ, ସିଏ 3, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 4। ସେ ଯୁଆଡେ ଯିବେ ସେ ସପ୍ତଧା ମୂର୍ତ୍ତି ହିଁ ଯିବେ। ସେ ଜଗନ୍ନାଥ ରଥ ଉପରେ ଆସିକିରି ବିରାଜମାନ କରନ୍ତି। ବିରାଜମାନ କଲା ପରେ ମହାପ୍ରଭୁଙ୍କ ରଥ ଉପରେ ଆମର ସ୍ୱର୍ଣ୍ଣ ଚିତା ଯୋଉ ଜଗନ୍ନାଥଙ୍କ ମସ୍ତକରେ ଲାଗିଛି, ତାକୁ ଏଇ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ତାକୁ କାଢି ଦିଆଯାଇଥାଏ। ଯେମିତି ଆମେ ବାହାରକୁ ଗଲାବେଳେ କୌଣସି ଯାହା ଅଳଙ୍କାର ସବୁ ଅଛି ସେଗୁଡା ସବୁ ଆମେ ଘରେ ରଖିଦେଇକିରି ମାନେ ନକଲି ଜିନିଷ ପିନ୍ଧିକି ଯାଉ, ମହାପ୍ରଭୁ ବି ସେମିତି 16ର ଚିତା ତିଆରି, ମାନେ ସେ ଚିତା ସ୍ନାନ ପୂର୍ଣ୍ଣିମା ଦିନ ସେ ବାହାରିକି ରହିଯାଇଥାଏ। ରଥଯାତ୍ରା ଦିନ 16ର ଚିତା ହେଇକି ଆସିବ, ଦିଅ ଲଗେଇବା, ସୁନା ନ ଲଗେଇକିରି 16ର ଚିତା ଲଗେଇବେ, ଯେହେତୁ ବାହାରକୁ ଯାଉଛନ୍ତି। ମାନବ ତ ଶ୍ରୀ ମାନସ ନୀଳା, ଭଗବାନ ଏଇଠି ମନୁଷ୍ୟ ନୀଳା କରୁଛନ୍ତି ଆଉ କଣ। ତାଙ୍କୁ ସେ ଯେତେବେଳେ ରଥ ଉପରେ ବସିବେ ସେ 16 ଚିତା ଲଗେଇବେ, ଫୁଲର ଶୃଙ୍ଗାର ହେବେ। ତାପରେ ଗଜପତି ମହାରାଜା ଆସିବେ, ଗଜପତି ମହାରାଜାଙ୍କୁ ଖବର ଦିଆଯିବ ଯେ ଜଗନ୍ନାଥ ରଥ ଉପରେ ବସିଗଲେ। ସିଏ ତାଙ୍କର ମାନେ ରାଜକୀୟ ପରମ୍ପରାରେ ସମସ୍ତଙ୍କୁ ପାତ୍ର ମନ୍ତ୍ରୀ ଧରିକିରି, ସେବାୟତ ପାତ୍ର ମନ୍ତ୍ରୀ ଧରିକି ରଥ ଉପରକୁ ଆସିବେ। ପ୍ରଥମେ ସେ ବଳଭଦ୍ରଙ୍କୁ ରାଜସେବା କରିବେ ଏବଂ ରଥର ଛେରା ପହଁରା କରିବେ। ଛେରା ପହଁରା ଗଲା ମାର୍ଜନ, ରଥର ମାର୍ଜନ, ରଜା ମାର୍ଜନ କରିବେ। ସେ ମାଗିଥିଲେ ଯେ ପ୍ରଭୁ ମତେ ଏଇ ମାର୍ଜନ ସେବା ହିଁ ଦେବେ, ତେଣୁ ସେ କରୁଛନ୍ତି। ତାପରେ ଜଗନ୍ନାଥଙ୍କ ରଥରେ, ତାପରେ ସୁଭଦ୍ରାଙ୍କ ରଥରେ ମାର୍ଜନ କରିବେ। ତାପରେ ସେ ଗଲା ପରେ ଯୋଉ ରଥ ପରେ 4 ମାଳ ବନ୍ଧା ହେଇଥିବ ସେ 4 ମାଳ ଫିଟିଆ ହବ। ଭୋଇ ଏବଂ ମାହାନା ସେବକ ମାନେ ଘୋଡା ରଥରେ ଲଗେଇବେ। ଲଗେଇଲା ପରେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ କରାଯିବ, ପ୍ରଥମେ, ତାପରେ ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ। ଏଇ ରଥର ଗୋଟେ ଜଗନ୍ନାଥଙ୍କର ଗୋଟେ ଚମତ୍କାର ହେଲା ଯେ ଜଗନ୍ନାଥଙ୍କର ଯଦି ବା କାନ ନାହିଁ, ବିନୁ କାନ ଶୂନ୍ୟ, ବିନୁ କାନ ଶୂନ୍ୟ, ତୁଳସୀଦାସ ଲେଖିଥିଲେ ବିନୁ ପାଦ ଚଲେଇ ଶୂନ୍ୟ ବିନୁ କାନ। ତୁଳସୀଦାସ ଯେତେବେଳେ ପୁରୀ ଆସିଥିଲେ ସେଇଟା ଲେଖିଥିଲେ ଯେ ବିନୁ ପାଦ ଚଲେଇ ଶୂନ୍ୟ ବିନୁ କାନ। ଏଇ ରଥଯାତ୍ରା ଦେଖିଲେ କାରଣ ତାଙ୍କ ପାଦ ନାହିଁ କିନ୍ତୁ ସେ ଚାଲିକି ଯାଉଛନ୍ତି, କାନ ନାହିଁ, ସମସ୍ତଙ୍କ କଥା ଶୁଣୁଛନ୍ତି। ଜଗନ୍ନାଥଙ୍କୁ ଯଦି କିଏ ଡାକିଲା ଯେ ମହାପ୍ରଭୁ ମୁଁ ଟିକେ ରଥ ଦେଖିପାରିବିନି, ମହାପ୍ରଭୁ ରହିଯାଆନ୍ତି ସେଇଠି, ଆଉ ତାଙ୍କ ରଥ ଚାଲେ। କିନ୍ତୁ ବହୁତ ହେଇଛି, ରଥ କୋଉଠି ଲାଗିଯିବ, ନହେଲେ ଚକ ଭାଙ୍ଗିଯିବ, ଦୌଡ଼ି ଛିଡ଼ିଯିବ, ଯେତେ ଚେଷ୍ଟା କଲେ ବି ହବନି। ସେ ରାତିଟା ଜଗନ୍ନାଥ ରଥ ସେଇଠି ଦାଣ୍ଡରେ ରହିବେ, ତା ପରଦିନ ରଥ ଭିଡ଼ା ହେଇକି ଯିବେ। ଏ କଳିଯୁଗରେ ଏକମାତ୍ର ଜୀବନ୍ତ ଠାକୁର ହେଲେ ଜଗନ୍ନାଥ। ସମସ୍ତଙ୍କ ସମୟ ସରିଯାଇଛି। ଆମେ ଯଦି ପୁରାଣ ଦେଖିବା, ଆପଣ ଦେଖନ୍ତୁ ଭାଗବତରେ ଆମେ କୃଷ୍ଣଙ୍କ କଥା ଶୁଣୁଛେ, କୃଷ୍ଣ ଥିଲେ ଏଇଆ କରିଥିଲେ ସେଇଆ କରିଥିଲେ, ରାମଙ୍କ କଥା ଶୁଣୁଛେ ଏଇଆ କରିଥିଲେ ସେଇଆ କରିଥିଲେ, କିନ୍ତୁ ଯେତେବେଳେ ଆମେ ଜଗନ୍ନାଥଙ୍କ ପୁରାଣ, ସ୍କନ୍ଦ ପୁରାଣ, ଆମେ ଯାହା ପଢୁଛେ ସେଇଟାକୁ ପ୍ରାକ୍ଟିକାଲ ଆମେ ଦେଖୁଛେ ମନ୍ଦିର ଭିତରେ। ତେଣୁ ଏଇଟା ବର୍ତ୍ତମାନ ଲାଇଭ ଚାଲିଛି। ସେ ମାନେ ଯୁଗ, ଇଏ କଳି ଯୁଗର ଏକମାତ୍ର ଜୀବନ୍ତ ଠାକୁର ହେଲେ ଜଗନ୍ନାଥ। କାନ ନଥିଲେ ବି ସେ ସବୁ ଶୁଣିପାରନ୍ତି।
ଭକ୍ତଙ୍କ ଡାକ ଶୁଣନ୍ତି ଏବଂ ତାଙ୍କ ପାଇଁକା ସେ ବିବିଧ ପ୍ରକାର ନୀଳା କରନ୍ତି। ଆଉ ଆଉ ଏଇ ଲକ୍ଷ୍ମୀକି ବି ସେ ଛାଡ଼ିକି ଆଇଛନ୍ତି ଯେ ଯେତେବେଳେ ଆମେ ଚିନ୍ତା କଲେ ଯେ ପ୍ରଭୁ ମୁଁ ଯେତେବେଳେ ଯାଉଛି ଆପଣଙ୍କ ମନ୍ଦିରକୁ ଆପଣଙ୍କ ପାଖରେ ଭାଇ ଭଉଣୀ ସ୍ତ୍ରୀ ସମସ୍ତେ ବହିଛନ୍ତି, ମୁଁ କିଛି ଗୋପନୀୟ କଥା ଆପଣଙ୍କୁ କହିପାରୁନି। ହୁଁ ଭକ୍ତର ଚିନ୍ତାଧାରା ବାହାଘର ବ୍ୟସ୍ତ ହନା, ମୁଁ ରଥକୁ ଯେତେବେଳେ ଯିବି ମୁଁ ଏକୁଟିଆ ଯିବି, ରଥ ଉପରେ ଏକୁଟିଆ ବସୁଛନ୍ତି ଦାସ, ଭଉଣୀ ଭାଇକି ଅଲଗା ରଥ କରି ବସିଛନ୍ତି। ଏବେ ସିନା ଆଉ ଲୋକ ଭକ୍ତମାନେ ରଥ ଉପରକୁ ଯାଇପାରୁନାହାନ୍ତି, ସେତେବେଳେ ରଥ ଉପରକୁ ପ୍ରତ୍ୟେକ ଲୋକ ଯାଉଥିଲେ ଏବଂ ଜଗନ୍ନାଥଙ୍କୁ କେହି ମୁଣ୍ଡିଆ ମାରନ୍ତି, ଜଗନ୍ନାଥଙ୍କୁ ସମସ୍ତେ ଆଲିଙ୍ଗନ କରୁଥିଲେ। ଇଏ ହେଲା ଆମ ଦେବତା ଏବଂ ଅନ୍ୟ ଦେବତାଙ୍କ ଭିତରେ ଫରକ। ସବୁଠି ଦେବତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରାଯାଏ, କିନ୍ତୁ ଆମ ଜଗନ୍ନାଥ କହିଲେ ମୋ ପାଦ ଛୁଅନା, ମୁଁ ତୁ ଯିଏ ମୁଁ ସିଏ, ଆମ ହୃଦୟରେ ଲାଗିଯାଏ। ସଦାବେଳେ ସମସ୍ତେ ଯାଆନ୍ତି ତାଙ୍କ ଜଗନ୍ନାଥ ହୃଦୟରେ ତାଙ୍କୁ ଆଲିଙ୍ଗନ କରନ୍ତି। ସେ ଜଗନ୍ନାଥ ବି ବାହୁ ମେଲେଇକି ବଇଛନ୍ତି, ଯିଏ ଆଚ୍ଛା ସବୁ ଆଲିଙ୍ଗନ କରିବେ। କଣ କହୁଛୁ କହ ମୋ କାନରେ କହ, ମୁଁ ଶୁଣିବି। ମୁଁ ଶୁଣିବି। ତୁ କହୁଥିଲୁ ନା ତୁ ଏକୁଟିଆ ନାହୁଁ, ମୁଁ କିଛି କହିପାରୁନି, ଦେଖ ମୁଁ ଏକୁଟିଆ ବଇଛି। ସେଇ ହିସାବରେ ମା ଲକ୍ଷ୍ମୀକି ନେଇକି ଯାଇନାହାନ୍ତି, ଯେ ଲକ୍ଷ୍ମୀକି ନେଇକି ଗଲେ ମୋ ଭକ୍ତଙ୍କ କଥା ଶୁଣି ପାରିବିନି, ସ୍ତ୍ରୀ ସାଙ୍ଗରେ କୋଉଠି ପଶିବି, ସିଏ ନୁହେଁ, ସ୍ତ୍ରୀ ଘରେ ଥାଉ, ମୁଁ ଭକ୍ତଙ୍କ ପାଇଁକା ହେଇଥିବି। ଭକ୍ତ ପ୍ରିୟ ମାଧବ ଇଏ, ଭକ୍ତଙ୍କ ପାଇଁକା ତାଙ୍କର ଏ ସବୁ ଇଏ ରଥଯାତ୍ରା। ଏଥିରେ ଗୋଟେ ମାନେ ଲୋକଙ୍କର କହଟ ଅଛି କି ମାନେ ଯୋଉ ଅଲଗା ଧର୍ମର ଲୋକ ବି ମନ୍ଦିର ଭିତରକୁ ନଉନାହାନ୍ତି, ସେୟା ପାଇଁ କହିକି ଭଗବାନ ବାହାରକୁ ଆସୁଛନ୍ତି। ଅଲଗା ଧର୍ମର ଲୋକ କେବେ ଭାରତକୁ ଆସିଲେ? ନଥିଲେ। କେବେ ଆସିଲେ? ଆମ ରଥଯାତ୍ରାର ଇତିହାସ 2000 ବର୍ଷର ପୁରୁଣା। ହୁଁ ଆମର ତ ବୋଧେ ହୁଏ ଅଲଗା ଜାତିର ଲୋକ ଏଇଠି ସପ୍ତମ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ଆସିଲେ, ହୁଁ ତା ପୂର୍ବରୁ ତ ରଥଯାତ୍ରା ହଉଥିଲା। ତାମାନେ ସେ କାହା ପାଇଁ ଆସୁଥିଲେ? ସିଏ ଯୋଉ ଲୋକମାନେ ଅପାଙ୍ଗ, ହୁଁ 22 ପାହାଚ ଚଢିକି ଯାଇପାରିବେନି, ବୟସ୍କ ବ୍ୟକ୍ତି ସିଂହଦ୍ୱାର ପାଖରେ ଠିଆ ହେଇ କାନ୍ଦୁଛନ୍ତି, ମହାପ୍ରଭୁ ମୁଁ ଆଉ ବୟସ ହେଇଗଲା, ଗୋଡ଼ ହାତ ଚଳୁନି, ମୁଁ ଆଉ ଯାଇପାରୁନି। ଯୋଉମାନେ ସବୁ ବହୁତ ସଂକ୍ରମଣ ରୋଗୀ, ତାଙ୍କୁ ଯେତେବେଳେ ମନ୍ଦିର ଛଡା ହଉନଥିଲା, ସେମାନେ ବି କହୁଥିଲେ ମହାପ୍ରଭୁ ଆପଣଙ୍କୁ କୋଉ କର୍ମ କରିଥିଲେ ମତେ ଏଇ ଦଶା ଦେଲେ, ଆପଣଙ୍କୁ ଦର୍ଶନ କରିପାରୁନି। ସେଇମାନଙ୍କ ପାଇଁ ମହାପ୍ରଭୁ ଆଜି ତୁ ବ୍ୟସ୍ତ ହନା, ମୁଁ 4 ଦିନ ଦାଣ୍ଡରେ ରହିବି। ଏତେ ଦେଖୁ ମନ ଭରିକି ଦେଖ, ମନ୍ଦିର ଗଲେ 5 ମିନିଟ୍ 10 ମିନିଟ୍ ଦେଖିଲେ ପୁଲିସ ବିଡି ବାଡେଇକି ବାହାର କରିଦେବେ। କାଟୁଛି। ଏଠି ମୁଁ ସକାଳୁ ରାତି ପର୍ଯ୍ୟନ୍ତ 24 ଘଣ୍ଟା ରହିବି, ମତେ ତମେ ମନ ଭରିକି ଦେଖ, କେହି ତମକୁ ବାହାର କରିବେନି ଏଠୁ। ଜଗନ୍ନାଥ କୌଣସି ଧର୍ମର ନୁହନ୍ତି, ସେ ସବୁ ଧର୍ମର ଉପରେ, ସେ ହଉଛନ୍ତି ମାନବବାଦୀର ପ୍ରତୀକ। ଅହଂ ବଶ୍ୟାନରଂ ଭୂତାଂ ପ୍ରାଣୀ ନାମ ସର୍ବ ପ୍ରାଣୀ ନାମ ହୃଦୟ ସନ୍ନିଷ୍ଠ। ଭଗବାନ କହିଲେ ଯେ ମୁଁ ସମସ୍ତ ପ୍ରାଣୀ ମାନଙ୍କ ଭିତରେ ଅଛି, ଜୀବଜନ୍ତୁ କୀଟ ପତଙ୍ଗ ସମସ୍ତଙ୍କ ଭିତରେ। ଜାତି ତ ମଣିଷ ତିଆରି କରିଛି, ହୁଁ ପଥ ତ ଆମେ ତିଆରି କରୁଛେ, ଧର୍ମଟା ହେଲା ଗୋଟେ ପଥ। କିଏ କୋଉ ପଥରେ ଭଗବାନ ପାଖକୁ ଯିବ, କିଏ ହିନ୍ଦୁ ପଥରେ ଯିବ, କିଏ ଖ୍ରୀଷ୍ଟିଆନ ପଥରେ ଯିବ, କିଏ ବୌଦ୍ଧ ପଥରେ ଯିବ, ସେଟା ଗୋଟେ ଗୋଟେ ପନ୍ଥ। କିନ୍ତୁ ତାଙ୍କର ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କ ପାଖକୁ ଯିବା। ସର୍ବସ୍ୟ ଚାହଂ ହୃଦି ସନ୍ନିବେଷ୍ଟୁ, ଭଗବାନ ଗୀତାରେ କହିଲେ ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି। ବାରମ୍ବାର କହିଛନ୍ତି, ବହୁତ କହୁଛି ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ। ତେଣୁ ଭଗବାନ ହଉଛନ୍ତି ସମସ୍ତଙ୍କ ଧର୍ମର ଉପରେ। ଆମେ ପନ୍ଥ ମାନେ ଆମେ ପରସ୍ପର ଭିତରେ ଲଢେଇ କରୁଛେ, ମୋ ପନ୍ଥ ପଢ, ସେ କହୁଛି ତୋ ପନ୍ଥ ପଢ, ତୋ ପଢ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟେ। ଯଥା ନଦୀ ନା ବହନ୍ତି ବେଗା, ସମସ୍ତ ନଦୀ ବହୁତ ବେଗରେ ଦୌଡୁଥାନ୍ତି ବିଭିନ୍ନ ରାସ୍ତାରେ। କିଏ ହିମାଳୟରୁ ଆଉଛି, କିଏ ଏପଟୁ ଦକ୍ଷିଣ ଏଭରେଷ୍ଟ ଏପଟୁ ଆସୁଛି, ଆର ଏପଟୁ, ସମସ୍ତ ନଦୀ ମାନେ ଯିଏ ଯୋଉ ପାହାଡରୁ ଆସିଥାନ୍ତି, ସେ ଯେତେ ବାଟରେ ଯାଆନ୍ତି, ସମସ୍ତଙ୍କ ଲକ୍ଷ୍ୟ କୋଉଠି? ସମୁଦ୍ରରେ ପଡିବା। ନା ନାଇଁ ହୁଁ ସେୟା ନା ନାଇଁ? ସେ ତେଣୁ ଭଗବାନ କୌଣସି ଧର୍ମ ନୁହେଁ, ମାନବ ମାନଙ୍କ ପାଇଁ ଆସିଛନ୍ତି, ତାଙ୍କର ଉଦ୍ଧାର କରିବା ପାଇଁକା ଭଗବାନ ବାହାରକୁ ଆସିଛନ୍ତି। ଭଗବାନ ଯେତେବେଳେ ବାହାରକୁ ଆସୁଛନ୍ତି ବି, ମାନେ ଆପଣମାନେ ଯେତେବେଳେ ନେଇକି ଆସୁଛନ୍ତି, ସେତେବେଳେ ବି ମାନେ ତଳେ ଉପରେ ପଡ଼ିକି ତାଙ୍କ ମାନେ ପୁରା ନାଚ କରିକି ଭଜନ କରିକି ଆସନ୍ତି ରଥକୁ ଚଢ଼ିଲେ ଆଗରୁ। ନା ନା, ପହଣ୍ଡିର ଅର୍ଥ ହେଲା ପାଦ, ମାନେ ପାଦେ ପାଦେ ଚାଲିକି ଆସିବାକୁ ପହଣ୍ଡି କହ। ହୁଁ ଭଗବାନ କହିଲେ ଯେ ମୁଁ ଯେହେତୁ ଜୀବନ୍ତ ଠାକୁର କଳି ଯୁଗର, ମୁଁ ନିଜେ ଚାଲିକିରି ଯିବି ଭକ୍ତମାନଙ୍କ ପାଖକୁ। ଏବଂ ସେ ତ ଆସୁଥାନ୍ତି, ସେତେବେଳେ ସେ ହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଈଶ୍ୱର। ଆପଣ ଦେଖିବେ ମନ୍ଦିରରେ ଗରୁଡ ସ୍ତମ୍ଭ ପଛପଟେ ଗୋଟେ ବ୍ରହ୍ମା, ଗୋଟେ ପଟେ ଶିବ, 2 ଜଣ ହାତ ଯୋଡିକି ଠିଆ ହେଇଛନ୍ତି। ହୁଁ
ଆଉ ଗୋଟେ ପଟେ ଇନ୍ଦ୍ର, ଗୋଟେ ପଟେ ନାରଦ। ତ ଯାହାକୁ ଦେବତା ମାନେ ମଧ୍ୟ ଦର୍ଶନ କରିବାକୁ ଲାଳାୟିତ, ସିଏ ଯେତେବେଳେ ବାହାରକୁ ଆସୁଛନ୍ତି ସେତେବେଳେ ସ୍ୱର୍ଗରୁ ଦେବତା ମାନେ ମଧ୍ୟ ଦେଖୁଥାନ୍ତି। ତେଣୁ ଦେଖିବେ ଜଗନ୍ନାଥ ଯେତେବେଳେ ଯାଉଥିବେ ସେତେବେଳେ ଉପରକୁ ଅନଉଥିବେ, ତଳେ ନାଗ ଲୋକ ଅଛନ୍ତି ତାଙ୍କୁ ବି ଅନଉଥିବେ, ଏପଟେ ମତରେ ସବୁଆଡେ ଲୋକ ତାଙ୍କୁ ଦେଖୁଛନ୍ତି, ସେ ଚାରିଆଡକୁ ଦୋଳାୟମାନ ହଉଥିବେ। ସମସ୍ତଙ୍କୁ ସେ ଦର୍ଶନ, କାହାକୁ ସେ ନିରାଶ କରନ୍ତି। ଆଉ ଅତି ଭକ୍ତିରେ ଯିଏ ଚାହିଁଲା, ଏବେ ବି ଆମେ ଦେଖିଛୁ ଜଗନ୍ନାଥଙ୍କର ଛୁଇଁବା ମନା ଏବେ ନିୟମ ହେଇଯାଇଛି, ଯେହେତୁ ସେ ଯୋଉ ଦୃଷ୍ଟିକୋଣରୁ ହଉ ଅଧିକା ଲୋକ ହେଲେଣି, ଆଉ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଗଲେ ବି ଅସୁବିଧା, ସୁରକ୍ଷା ଦୃଷ୍ଟିକୋଣରୁ ବି ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଛାଡିବାକୁ ବି ଆମେ ଆଉ ରାଜି ନୁହଁ। କିନ୍ତୁ ଆମେ ଦେଖୁଛୁ ଯୋଉମାନେ ଅତି ଭକ୍ତ ଜଗନ୍ନାଥଙ୍କୁ, ଜଗନ୍ନାଥ ତା ଉପରକୁ ପଡି ଯାଉଛନ୍ତି, ସିଏ ତାକୁ ଛୁଇଁ ଦଉଛନ୍ତି। ପହଣ୍ଡି ବେଳେ ଯୋଉ ଲୋକମାନେ ଭିତରେ ବି ରହୁଛନ୍ତି, କିଛି ଲୋକ ରହୁଛନ୍ତି ବିଭିନ୍ନ ପ୍ରକାର ପାସ୍ ଏକା ଧରିକି, ସେମାନେ ଜଗନ୍ନାଥଙ୍କୁ ଛୁଇଁବା ଦରକାର ନାହିଁ। ଜଗନ୍ନାଥ ନିଜେ ପଡୁଛନ୍ତି, ତାଙ୍କ ଦେହରେ ଲାଗି ଯାଉଛନ୍ତି। ଏଭଳିଆ ଠାକୁର କୋଉଠି ଅଛନ୍ତି? ଯିଏ ଭକ୍ତିରେ ଚାହିଁବ ଭଗବାନ ତା ପାଖକୁ ଯିବେ, ଭଗବାନଙ୍କ ପାଖକୁ ନ ଯିବାର ଆବଶ୍ୟକତା ନାହିଁ। ଜଗନ୍ନାଥଙ୍କର ଧର୍ମ ଏଇଆ ହିଁ ପ୍ରଚାର କରୁଛି, ତମେ ମୋ ପାଖକୁ ଆସନି, ମୁଁ ତମ ପାଖକୁ ଯିବି, କଣ ଅସୁବିଧା ଅଛି ମୁଁ ନିଜେ ବୁଝିବି। ଏଇ ହେଲା ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନେ ବି ମାନେ ଆମ ଘରେ ବି ଜେଜେମା ମାନେ ଯେତେବେଳେ ଥିଲେ, ସେ ବି କହୁଥିଲେ କି ରଥ ତଳେ ଯିଏ ପଡନ୍ତି ସେ ସ୍ୱର୍ଗକୁ ଯାଆନ୍ତି, ରଥକୁ ଯିଏ ଛୁଇଁଦେଲା ତାଙ୍କର ପୁଣ୍ୟ ହେଇଯାଏ। ଦେଖନ୍ତୁ ଆମ ଓଡ଼ିଆଙ୍କର ଜଗନ୍ନାଥ ହେଲେ ସର୍ବସ୍ୱ। ତ ଆମର ଏଠି ବି ପ୍ରଥା ଥିଲା, ଯେତେ ବହୁତ ଏବେ ମାନେ ଆମ ଆଖପାଖ ଗାଁରେ, ଯେ ଯିଏ ଗୋଟେ ନୂଆ ବୋହୂ ଯଦି ବାହା ହେଇକି ଆସୁଥିଲା, ସିଏ ରଥ ଦଉଡ଼ି ବା ରଥକୁ ଛୁଇଁଲେ ଯାଇକି ସେ ଶୁଦ୍ଧି ହଉଥିଲା। ଆମର ଏଇଟା ଓଡ଼ିଶାର ମାନେ ପରମ୍ପରା। ଆଉ ଜଗନ୍ନାଥଙ୍କର ଏଇ ଯୋଉମାନେ ସବୁ ଚାହୁଁଛନ୍ତି ଯେ ନାଇଁ ଏଇ ସଂସାରରେ କିଛି ନାହିଁ, ଆମେ ମୁକ୍ତି ମାର୍ଗକୁ ଇଏ କରିବୁ, ସଂସାର ତୁଚ୍ଛ ବୈରାଗ୍ୟ ଲୋକକୁ ଯାଉଛନ୍ତି, ସେମାନେ କହୁଛନ୍ତି ୟାଠୁ ଆଉ ଭଲ ସୁଯୋଗ କଣ ଅଛି ଯେ ଜଗନ୍ନାଥଙ୍କ ରଥ ତଳେ ଯଦି ଆମ ଜୀବନ ଚଲେଇବା। କାହିଁକି? ଶାସ୍ତ୍ର କହିଲା ଯେ ଗଙ୍ଗାୟାଚ ଜଳେ ମୁକ୍ତି, ବାରାଣାସ୍ୟମ୍ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରିକ୍ଷେ ମୁକ୍ତିଚ ପୁରୁଷୋତ୍ତମ। ଗଙ୍ଗା ଜଳରେ ଯିଏ ଗାଧେଇଲା ତାର ମୁକ୍ତି, ବା ଯିଏ ମୃତ୍ୟୁବରଣ କଲା। ସେମିତି ବାରାଣାସୀରେ ଯିଏ ସ୍ଥଳ ଭାଗରେ ହଉ କି ଜଳ ଭାଗରେ, ଯେହେତୁ ଶିବଙ୍କ କ୍ଷେତ୍ର ସେଠି ତାର ମୁକ୍ତି। କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯୋଉଠିକି ଜଳ ସ୍ଥଳେ ଅନ୍ତରିକ୍ଷ, ଯଦି ଆକାଶ ବିମାନରେ ଗୋଟେ ଲୋକ ଯାଉଛି ସେ ହାର୍ଟ ଆଟାକରେ ମରିଗଲା ପୁରୀ ଉପରେ, ତାହେଲେ ବି ତାର ମୁକ୍ତି ହେଇଯିବ ବୋଲି ଶାସ୍ତ୍ର କହିଲା। ଜଳସ୍ଥଳ ଛାଡି ଦିଅ, ଜଳସ୍ଥଳ ଅନ୍ତରିକ୍ଷ। ତାର ଉଦାହରଣ ବି ସେ ଦେଇଛନ୍ତି ଗୋଟେ ବାୟସ ପକ୍ଷୀର, ବାୟସ ମାନେ କାଉ। ଯେତେବେଳେ ଏ କାଉ ଏଇ ଉପରେ ଉଡିକି ଯାଉଥିଲା, ସେତେବେଳେ ତାର ଶୋଷ ଲାଗିଲା, ସେ ତଳକୁ ଓହ୍ଲେଇଲା। ଏ ଯୋଉ ରୋହିଣୀ କୁଣ୍ଡ ବର୍ତ୍ତମାନ ଲୋପ ହେଇଯାଇଛି, ଲିଭି ଯାଇଛି, ରୋହିଣୀ କୁଣ୍ଡ ଦି ବୁନ୍ଦା ଜଳ ସେ ପିଇଲା, ସାଙ୍ଗେ ସାଙ୍ଗେ ତାର ମୁକ୍ତି ହେଇଗଲା, ଚାରିଟା ହାତ ତାର ହେଇଗଲା, ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ସିଧା ବୈକୁଣ୍ଠ ଲୋକକୁ ଚାଲିଲା। ମାନେ କାଉ କହନ୍ତି ଯେ ଚଣ୍ଡାଳ, କାଉ ହେଲା ଚଣ୍ଡାଳ ଜାତି, ଶାସ୍ତ୍ର ଅନୁଯାୟୀ ଚଣ୍ଡାଳ, କାଉ ହେଲା ଚଣ୍ଡାଳ। ମାନେ ବହୁତ ପାପ କରିଦେଲେ ଗୋଟେ କାଉ ଜନ୍ମରେ ସେ ଜନ୍ମ ହବ। ଆଉ ତାକୁ ମୁକ୍ତି ପାଇଁକା ବିଭିନ୍ନ ପ୍ରକାର ଯୋନି ତାକୁ ଇଏ କରିବାକୁ ପଡିବ। କାଉରୁ ଗାଈ ହବ, ଇଏ ହବ, ମଣିଷ ହବ, ତାପରେ ଯାଇକି ସେ ମୁକ୍ତିକି ଯିବ। କିନ୍ତୁ ସେ କୌଣସି ଜନ୍ମ ନ ନେଇକି ସିଧାସଳଖ ସେ ବୈକୁଣ୍ଠକୁ ଗଲା, ସ୍ୱର୍ଗକୁ ବି ନୁହେଁ, ବୈକୁଣ୍ଠକୁ। ଇଏ ହେଲା ଏଇ କ୍ଷେତ୍ରର ମାହାତ୍ମ୍ୟ। ତେଣୁ ଏଇ କ୍ଷେତ୍ରରେ ଜୀବନ ଛାଡିବା ପାଇଁକା ବହୁତ ଆମର ଲୋକମାନେ ଲାଳାୟିତ ଥାନ୍ତି। ଆଉ ସେମାନେ କଣ କରନ୍ତି, ଆଉ ଧୈର୍ଯ୍ୟ ରଖିପାରନ୍ତି ମୁଁ କେବେ ମରିବି, ସେ ଧୈର୍ଯ୍ୟ ନ ରଖିକି ଏଇଟା ତ ସବୁଠୁ ସୁଯୋଗ କହିକି ରଥ ତଳେ ନିଜ ଜୀବନ ଦେଇ ଦଉଛନ୍ତି। ଯୋଉଟା କି ଇଂରେଜ ସରକାର ସେଥିପାଇଁକା ରଥ ଚାରିପଟାକ କଡନ କଲେ ଏବଂ ଏଇ ପ୍ରଥାକୁ ବନ୍ଦ କଲେ। ନାଇଁ ଆମର ଏଠି କେହି ସେମିତି ରଥ ଚକ ତଳେ ମରିବେ। 1807-8-9 ବେଳକୁ ଏ ପ୍ରଥା ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସେଟା ପର୍ଯ୍ୟନ୍ତ ଚାଲୁଥିଲା। ଲୋକମାନେ ରଥ ଚାଲୁଥିବ ଦୌଡ଼ିକି ଆସିକି ଶୋଇପଡ଼ିବେ, ଏଇ ରଥକୁ ଏଡେ ବଡ ରଥ ରୋକି ହବନି, ତାପରେ ମନକୁ ଚଲେଇକି ପଳଉଥିବେ। ସେତେବେଳେ ରଥରେ କଡନ ନଥିଲା, ସେତେବେଳେ ଇଂରେଜ ମାନେ କଡନ କଲେ ବୋଲି ଇତିହାସକୁ ଆମେ ଜାଣୁଛୁ। ଗୁରୁମ ସାହେବଙ୍କ ରିପୋର୍ଟରୁ ଜାଣୁଛୁ। ଗୁରୁମ ସାହେବ, ରେଭେନ୍ସା ସାହେବ ଯୋଉ ରିପୋର୍ଟ ସବୁ ଲେଖିଛନ୍ତି, ତତ୍କାଳୀନ ରିପୋର୍ଟ, ସେ କଲେକ୍ଟର ଥିଲାବେଳେ ଏଠି, ସେ ରିପୋର୍ଟରୁ ଜଣା। ଆମର ଯୋଉ
ପଟି ବନ୍ଧା ଗୋଟେ ଥାଏ ନା ଜଗନ୍ନାଥଙ୍କର? ନାଇଁ ନାଇଁ, ଜଗନ୍ନାଥଙ୍କର ହଉଛି ଯୋଉ ନୀତି ସେବା ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆସିଥାନ୍ତି ସ୍ନାନ ବେଦୀ ଉପରକୁ, ସେଠି ସ୍ନାନ କରନ୍ତି। ଯେହେତୁ ବର୍ଷ ସାରା ମହାପ୍ରଭୁଙ୍କର ପ୍ରତୀକ ସ୍ନାନ ହେଇଥାଏ, କେବଳ ଗୋଟିଏ ଦିନ ସେ 108 ଗଡ଼ୁ 4 ମୂର୍ତ୍ତିର ସ୍ନାନ କରନ୍ତି। ତେଣୁ ମାନବୀୟ ହିସାବରେ ସେ ଅତ୍ୟଧିକ ଗାଧେଇ ପଡ଼ିଲା କଣ ତାଙ୍କୁ ଜ୍ୱର ହେଇଯାଏ, ଯେହେତୁ ସେ ମାନବ ଲୀଳା କରୁଛନ୍ତି। ତ ସେ ପୁରା ସିଂହାସନ ଉପରକୁ ବି ଯାଇପାରନ୍ତି, ଅଧ ବାଟରେ ସେ ଶୋଇଯାଆନ୍ତି। ଭକ୍ତମାନେ 15 ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ ପାଆନ୍ତି ନାହିଁ। ତ ସେତେବେଳେ ସ୍କନ୍ଦ ପୁରାଣରେ ଏଇ କଥାଟା ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ ଯେ ମହାପ୍ରଭୁ ଆପଣ ତ ଜ୍ୱର ହେଇଯିବ, ଯୋଉମାନେ ଆପଣଙ୍କୁ ସବୁଦିନ ଦେଖିବାର ଆକାଂକ୍ଷା ରଖିଛନ୍ତି ତାଙ୍କର କେମିତି ପୂର୍ତ୍ତି ହବ, କେମିତି ସେ ଫଳ ପାଇବେ? ମହାପ୍ରଭୁ କହିଥିଲେ ଯେ ମୋର ରେଖା ଚିତ୍ର କରିବେ, ଯୋଉଟାକୁ ଆପଣ ପଟ୍ଟଚିତ୍ର କହୁଛନ୍ତି। ଏଇ କାରିଗର ମାନଙ୍କ ଦ୍ଵାରା କରେଇବ, ଏଇ ଚିତ୍ରକର ମାନଙ୍କ ଦ୍ଵାରା, ରୂପକାର ମାନଙ୍କ ଦ୍ଵାରା, ରୂପକାର ସେବକ ମାନେ ଏଇଟା କରନ୍ତି। କରିକି ରୂପକାର କରିକିରି ମୋର ଯୋଉ ଅଣସର ଘର ହେଇଥିବ ସେଇ ପଟି ଉପରେ ତାକୁ ରଖିବ, ଏବଂ ମତେ ଯେମିତି ସେବା କରୁଛ ମାନେ ମୋ ଭଳିଆ ଭାବିକି ତାଙ୍କୁ ପଟି ଦେବୁ, ସେଇ ଭଳିଆ ଭାବରେ ସେବା କରିବ। ତା ଦେହରେ କୌଣସି ମୁଁ ଏବଂ ତାଙ୍କ ଭିତରେ କିଛି ଅନ୍ତର ଦେଖିବ ନାହିଁ। ଆମ ଓଡ଼ିଶାର ପଟ୍ଟଚିତ୍ରର ପରମ୍ପରାଟା ସେଇଠୁ ମାନେ କେତେ ପ୍ରାଚୀନ ସେଇଟାକୁ ଆପଣ ଦେଖନ୍ତୁ। ମାନେ ଯେବେଠୁ ଜଗନ୍ନାଥ ଅଛନ୍ତି, ଯେବେଠୁ ରଥଯାତ୍ରା ଅଛି, ସେବେଠୁ ପଟ୍ଟଚିତ୍ର ଅଛି। ଏତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ବି ବନାନ୍ତି, ମାନେ ଖାଲି ଦିଟା ଆଖି? ନାଇଁ ନାଇଁ ନାଇଁ, ଆଖି ବନା ହୁଏନି। ଆକ୍ଚୁଆଲି ଜଣେ ଅନନ୍ତ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ତିନିଟା ପଟ୍ଟଚିତ୍ର ହୁଏ। ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱର ତିନିଟା ପଟ୍ଟଚିତ୍ର ହୁଏ। ଯୋଉ ପଟ୍ଟଚିତ୍ର ଆପଣ ଅନ୍ୟ ଦିନରେ ଦେଖିପାରିବେ, ସାକ୍ଷୀଗୋପାଳ ପୂର୍ବ ମନ୍ଦିରରେ ସେଟା ସଂରକ୍ଷିତ ରହିଥାଏ। ଆପଣ ଗଲେ ସେ ପଟ୍ଟଚିତ୍ର ଦେଖିପାରିବେ। ଏବଂ ସେ ପଟ୍ଟଚିତ୍ର ଉଭା ଅମାବାସ୍ୟା ଦିନ, ମାନେ ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ, ମାନେ ପ୍ରଥମାଟାରୁ ଅମାବାସ୍ୟା, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ପୂଜା ହେଇଥାଏ। ସେଦିନ ସେଠାରେ ମଙ୍ଗଳା ଆଳତି, ଅବକାଶ ନୀତି ସରିଲା ପରେ ସେ ପ୍ରତିମୂର୍ତ୍ତି ବାହାରକୁ ବିସର୍ଜନ ହେଇକି ବାହାରିଥାନ୍ତି। ତାପରେ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ହେଇଥାଏ। ଜଗନ୍ନାଥ ଯେତେବେଳେ ବାହାରିକି ଆସନ୍ତି, ତାଙ୍କର ଯୋଉ ମାନେ ତାଙ୍କର ଯୋଉ ଦେହର ମାନେ ପ୍ରୋଟେକ୍ସନ ପାଇଁ ଯୋଉଟା ୟୁଜ କରନ୍ତି, କଦମ୍ବ ଗଛକୁ ନେଇକି। କଦମ ଗଛ ନୁହେଁ, ସେଟା ହଉଛି ବଉଳା ଗଛ। ବଉଳା ଗଛ, ସୁନାପଟି କୁହନ୍ତି। ନାଇଁ, ତାକୁ କହନ୍ତି ସେନାପଟି। ସେନାପଟି, ସେନାପଟା ଲାଗି। ସେନାପଟା କହିଲେ, ସେନା କହିଲେ କଣ ସୈନିକ, ପଟା କହିଲେ ତାକୁ ଯୋଉଟା ରକ୍ଷା କବଚ। ଆଉ ଜଗନ୍ନାଥ ହେଲେ ଆମର ଚତୁର୍ଦଶ ବ୍ରହ୍ମାଣ୍ଡର ରଜା। ସିଏ ଯେତେବେଳେ ଯାଉଛନ୍ତି, ସିଏ ତ ତାଙ୍କର ରକ୍ଷା କରିପାରିବେ, କିନ୍ତୁ ଯେହେତୁ ମାନବୀୟ ନୀଳା କରୁଛନ୍ତି, ଆମ ମାନେ ମଣିଷ ସଦାବେଳେ ଆମେ ଯେମିତି ଯଥା ଦେହ ତଥା ଦେବ। ଆମେ ଭାବୁଛୁ ଆରେ ଆମେ କିଏ ଟେକା ଟେକି ଦବ, ବାଜିଯାଉଛି, ହେଲମେଟ ପଡିଗଲେ କାଳେ ମୁଣ୍ଡ ଫାଟିଯିବ, ଯେମିତି ଆମେ ସେଇ ଭାବରେ ତିଷ୍ଠନ୍ତି ଦେବତା, ସେଇ ଭାବରେ ଆମେ ଜଗନ୍ନାଥଙ୍କର ସୁରକ୍ଷା ପାଇଁକା ତାଙ୍କୁ ସେନାପଟା ଲାଗେ। ଯୋଉ ସେଟାକୁ ଆମର ସାକ୍ଷୀଗୋପାଳରୁ ସେ ଗଛ ଆସେ, ବଉଳା ଗଛ, ସେଥିରେ ତିଆରି ହେଇଥାଏ ସେନାପଟା, ଏବଂ ତା ଦେହରେ ତମ୍ବା ଛାଞ୍ଚ ଦିଆଯାଇଥାଏ। ଦିଆହେଇକି ଜଗନ୍ନାଥଙ୍କୁ ସେଟା ପହଣ୍ଡି ପୂର୍ବରୁ ସେଟା ଲଗେଇ ଦିଆଯାଇଥାଏ, ଯାହାଫଳରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗର କୌଣସି କ୍ଷତି ହବ ନାହିଁ। ତାକୁ ସେନାପଟା ଲାଗି। ଏବଂ ଯେତେବେଳେ ସିଏ ରଥ ଉପରେ ବି ସେନାପଟା ଥାଏ, କାରଣ ସେ ବାହାରେ ଅଛନ୍ତି, ଯେତେବେଳେ ଗୁଣ୍ଡିଚା ମନ୍ଦିର ଭିତରେ ଯାଇକି ପଶନ୍ତି, ସିଂହାସନ ଉପରେ ବସିଲା ପରେ ସେ ସେନାପଟା ବାହାର କରି ଦିଆଯାଏ। ଫେର ଯେତେବେଳେ ବାହୁଡା ଦିନ ଜଗନ୍ନାଥଙ୍କର ସକାଳ ଧୂପ ସଇଲା ପରେ ମହାପ୍ରଭୁ ରଥ ଉପରକୁ ଆସିବେ, ଫେର ସେନାପଟା ଲାଗି କରାଯାଇଥାଏ। ଏଟା ଜଗନ୍ନାଥଙ୍କର ଶ୍ରୀଅଙ୍ଗର ସୁରକ୍ଷା ଦିଆଯାଇଥାଏ। ପୁଣି ଫେରିଲା ଯାଏ, ମାନେ ଫେର ନୀଳାଦ୍ରି ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନକୁ ଯାଆନ୍ତି, ରତ୍ନ ସିଂହାସନ ଉପରେ ବସିଗଲା ପରେ ତାକୁ କଢା ଦିଆଯାଇଥାଏ, କାଢି ଦିଆଯାଇଥାଏ, ତାର ଆବଶ୍ୟକତା ନାହିଁ। 7 ଦିନ ମାନେ ଅଲଗା ଅଲଗା ଭେଷ ସବୁ ହୁଏ ନା ପୁଣି ଗୁଣ୍ଡିଚାରେ? ଗୁଣ୍ଡିଚା ଘର ହଉଛି ମହାପ୍ରଭୁଙ୍କର ବିଜେସ୍ଥଳୀ, ତାକୁ ଆମେ ଯଜ୍ଞ ଆଡ଼ପ ମଣ୍ଡପ ବା ଯଜ୍ଞ ମଣ୍ଡପ କହିଥାଉ, ନା ସେଇଠି ଜଗନ୍ନାଥଙ୍କର ପ୍ରତିଷ୍ଠା ହେଲା, ଯଜ୍ଞ ସେଇଠି ହେଇକିରି ଇନ୍ଦ୍ରନ ମହାରାଜ ସେଠି ଯଜ୍ଞ କରିଥିଲେ, ସେ ଯଜ୍ଞରେ ଜଗନ୍ନାଥ ଉଦ୍ଭାବନ ଥିଲେ। ତେଣୁ ସେଠି ଆକ୍ଚୁଆଲି ଜଗନ୍ନାଥଙ୍କର ବେଶ କହିଲେ କେବଳ ପୁଷ୍ପ ଶୃଙ୍ଗାର ହିଁ ହୋଇଥାଏ।
କେବଳ ପୁଷ୍ପ ଆଉ 6 ମୂର୍ତ୍ତି ଅଳଙ୍କାର ଲାଗିଥାନ୍ତି। 6 ମୂର୍ତ୍ତି ଅଳଙ୍କାର ନା ମହାପ୍ରଭୁ ବିନା ସୁନାରେ ପୂଜା ହେଇପାରିବ ନାହିଁ। 6 ମୂର୍ତ୍ତି ସୁନା ଅଳଙ୍କାର ଲାଗିଥାନ୍ତି। ଯେହେତୁ ମୁଣ୍ଡରେ ମଣି ନାହିଁ, ସେ ବି 16 ଚିତା ଲାଗିଛି, ତେଣୁ 6 ମୂର୍ତ୍ତି ସୁନା ଲାଗିଥାନ୍ତି। ଏବଂ ସେଠି ଗୁଣ୍ଡିଚା ଘରେ 3 ଦିନ ରାସକୁ ଜଗନ୍ନାଥ ଯାଇଥାନ୍ତି। ସେଟାକୁ କହନ୍ତି, ସେଟା କଣ, ସଦା ଶ୍ରୀମତ୍ ବୃନ୍ଦାବନ ବସତି ନୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସେଇଟାକୁ ଆମେ ବୃନ୍ଦାବନ ବୋଲି ଭାବିଛୁ। ମହାପ୍ରଭୁ ସେଠିକି ଯାଉଛନ୍ତି, ଗୋପୀ ମାନଙ୍କୁ କହିକି ଆସିଥିଲେ ଯେ ମୁଁ ଫେରିବି ତମ ପାଖକୁ, ତମ ସହିତ ରାସ କରିବା ପାଇଁକା। ତେଣୁ ବୋଧେ ହୁଏ ସେଇଟାକୁ ଆମେ ବୃନ୍ଦାବନ ବୋଲି ଭାବୁଛୁ। ମହାପ୍ରଭୁ ସେଠି ଯୋଉ 5 ଦିନ ଯାଉଛନ୍ତି, ସେଠି 3 ଦିନ ଗୋପୀ ମାନଙ୍କ ସହିତ ଅଦୃଶ୍ୟ ରାସ କରିଥାନ୍ତି। ରାସ ଉତ୍ସବ ସେଠି ଗୋଟେ ଅଛି, ରାସ ମଣ୍ଡପକୁ ନିଜେ ହନ୍ତି ସେଠି। ସେଟା ହଉଛି ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ବହୁତ ଭକ୍ତ କହିଥାନ୍ତି। ସେଠି 2ଟା ପର୍ବ ହୋଇଥାଏ, ଗୋଟେ ହେଲା ହେରା ପଞ୍ଚମୀ, ଗୋଟେ ହେଲା ସନ୍ଧ୍ୟା ଦର୍ଶନ। ସେଠି ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଆଡ଼ପ ମଣ୍ଡପରେ ପହଞ୍ଚନ୍ତି, ପ୍ରଥମେ ସେଠି ସର୍ବାଙ୍ଗ କହିଲେ ସାରା ଶରୀରରେ ଚନ୍ଦନ ଓଡ଼ିଆ ମଠ ତରଫରୁ ଲଗାଯାଇଥାଏ। କୁଇଣ୍ଟାଲ କୁଇଣ୍ଟାଲ ଚନ୍ଦନ ଭରିକିରି ମହାପ୍ରଭୁଙ୍କ ଶରୀରକୁ ପୁରା ଲେପା ଯାଇଥାଏ। ନା ମହାପ୍ରଭୁ ଏତେ ଧକ୍କା କଚା ଖାଇକି ଆସିଛନ୍ତି, ଲୋକମାନେ ଦେହରେ ଲାଗି ଲୁଗେଇକିରି ଦେହ ମୁଣ୍ଡ ଶରୀର ପୀଡ଼ା ହଉଥିବ ଏବଂ ଗରମ ବି ହଉଥିବ। ତେଣୁ ତାଙ୍କ ଶରୀରକୁ ଥଣ୍ଡା କରିବା ପାଇଁକା ପୁରା ସର୍ବାଙ୍ଗ, ତାକୁ ସର୍ବାଙ୍ଗ କହନ୍ତି, ମାନେ ଶିରଠୁ ନେଇକିରି ପାଦ ପର୍ଯ୍ୟନ୍ତ ସବୁଠି ଚନ୍ଦନ ଲାଗି କରାଯାଏ। ତାପରେ ଯେତେବେଳେ ମହାପ୍ରଭୁ ପଳେଇଛନ୍ତି, ସେତେବେଳେ ଲକ୍ଷ୍ମୀ କହିଲେ, କହିଲେ ଆରେ ଇଏ ତ ଯେତେବେଳେ ଯାଇଛନ୍ତି, ଇଏ କେତେବେଳେ ଆସିବାର ତ ନଜର ନାହିଁ। ଦ୍ୱାପର ଯୁଗରେ ମୁଁ ରାଧା ହେଇକି ଥିଲି, ଗଲେ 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 ଆଉ ଆସିଲେନି। ସେମିତି ରାମାୟଣରେ ଗୋଟେ ଥର ମୁଁ ଗଲି ଯେ ଆଉ ମୋ ପାଖକୁ ଫେରିଲେନି। ଏଙ୍କର କେବେ ଫେରିବାର ନଜର ନାହିଁ। ଆଉ ଇଏ ତ କଣ ପଳେଇଲେଣି, ଆଉ କଣ ଆସିବେନି କି? ତେଣୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ବିମଳାଙ୍କ ପାଖକୁ ଯିବେ। ବିମଳା ହେଲେ ତାଙ୍କର ଇଷ୍ଟ ଦେବୀ। ତାଙ୍କୁ ଯାଇକିରି ତନ୍ତ୍ର, ଯେମିତି ଆମର ସ୍ତ୍ରୀ ଲୋକମାନେ ବୁଢ଼ୀ ଟଣଗା ଟଣିକି ସବୁ କରନ୍ତି, ସ୍ୱାମୀ କୁଆଡେ ପଳେଇ ଯାଇଛି ଡାକ ପାଣି କରନ୍ତି, କେମିତି ପଳେଇ ଆସିବ ଗାଁ ଗଣ୍ଡାରେ, ଏବେ ମଧ୍ୟ ସବୁ ଅଛି। ସେମିତି ମହାଲକ୍ଷ୍ମୀ ମଧ୍ୟ ଯାଇଥାନ୍ତି ବିମଳାଙ୍କ ପାଖକୁ, ଯାଇକି ବିମଳାଙ୍କୁ ପ୍ରାର୍ଥନା କରନ୍ତି, ମା, ଆଉ ତନ୍ତ୍ର ପୂଜା କରିଥାନ୍ତି, ଆଉ କେମିତି ମୋ ସ୍ୱାମୀକି ଫେରେଇ ଦିଅ, ସେ କେମିତି ପଳେଇ ଆସିବେ। ଆଉ ନହେଲେ ସିଏ ଗଲେ କେବେ ଆଉ ଆସନ୍ତିନି, ଭକ୍ତ ଯୋଉଠି ସେ ରହିଯାଆନ୍ତି ସେଇଠି। ବିମଳା ତାଙ୍କୁ ଗୋଟେ ପାନ ଦେଇଥିଲେ, ତନ୍ତ୍ର ପାନ, ଏଇଟା ନେଇକି ଯାଇକି ଦିଅ, ସେ ଦୌଡ଼ିକିରି ପଳେଇ ଆସିବେ, ସେ ରହିବେନି। ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ତାଙ୍କର ସବୁ ସଖୀ ମାନଙ୍କୁ ଧରିକିରି ସେ ଯାଆନ୍ତି ଜଗନ୍ନାଥଙ୍କୁ ଡାକିବା ପାଇଁକା, ମାନେ ଆସିବା ପାଇଁକା। ଯେତେବେଳେ ଜଗନ୍ନାଥଙ୍କର ପାଖରେ ଖବର ପହଞ୍ଚିବ ଯେ ଲକ୍ଷ୍ମୀ ଆସୁଛନ୍ତି ବୋଲି, ସେ ପୁରା ଡରିଯିବେ। ମୁଁ ଏଠିକି ଆଇଛି, ଏତେ ଲୋକ ବାକ ଅଛନ୍ତି, ମତେ ଆସିକି ଏଇଟା ନକଲୁ ଗାଳିରେ କରିବ, ସବୁ ସମ୍ମାନ ପଳେଇବ। ନା ସବୁ ଲୋକଙ୍କ ଭିତରେ ସ୍ତ୍ରୀଙ୍କ ପ୍ରତି ଗୋଟେ ଭୟ ଥାଏ ନା ନାଇଁ? ତେଣୁ ଜଗନ୍ନାଥଙ୍କ ମନରେ ବି ସେ ଭୟ ଅଛି। ତେଣୁ ଯେମିତି ମହାଲକ୍ଷ୍ମୀ ପହଞ୍ଚି ଯିବେ ଏବଂ ସେ ତାଙ୍କର ପତି ମାହାପୁତ୍ର ହାତରେ ସେ ଖବର ପଠେଇବେ, ମୁଁ ଆସୁଛି ପିତୃକୁ। ଆମର ଏଇଟା ହେଲା ରଜା ଘରେ, ରଜାଙ୍କ ପାଖକୁ ଯିଏ ବି ଯିବ ସିଏ କହିବାକୁ ପଡିବ, ସେମିତି ହଠାତ୍ ପଶିଯିବ। ସେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥିବ, ମାନେ ମହାପ୍ରଭୁ ସନ୍ଧ୍ୟା ବେଳର ଖାଇବା ଖାଉଥିବେ, ସାଙ୍ଗେ ସାଙ୍ଗେ କଣ କରିବେ, ତାଙ୍କର ଅଧର ମାଳଟାକୁ ପଠେଇଦେବେ, ଏଇଟା ନେଇଯା, ମୁଁ ଖାଇ ଖୁଆ ଦୁଆରଟାକୁ ପକେଇଦେ, ମାନେ ଖାଇବା ସମୟରେ ଦୁଆରେ ପଡିଯାଏ। ଇଏ ଠିକ ଗଣେଶ ପାଖରେ ପହଞ୍ଚିବେ, ଦର୍ଶନ କରିଥିବେ, ଏଇଟା ପଠେଇବେ, ଏଇଟା ନେଇକି ଦେଇଦିଅ ବୋଲି। ଇଏ ଦେଇଦେଲା ମାତ୍ରକେ ଜଗନ୍ନାଥ କଣ କରିବେ, ତାଙ୍କ ମାଳଟା ଦେଇଦେବେ, ଏଇଟା ନେଇ ତାଙ୍କୁ ଦେଇଦିଅ, ସେ ସବୁ ବୁଝିଯିବେ, ଦୁଆର ପକେଇଦିଏ। ଦୁଆର ମାନେ ଭୟରେ କାଳେ ଏଠିକି ଆସିଲେ ଗାଳି ମନ୍ଦ କରିବ, ତେଣୁ ଦୁଆରଟା ପକେଇଦେବେ। ମହାଲକ୍ଷ୍ମୀଙ୍କ ଭାଇ କହିଦବ, ଏତେ ବାଟ ଆସିଲି, ମତେ ଦେଖିକି ଦୁଆର ଦେଇଦେଲେ, ହଉ। ସେ ରାଗିକିରି ତାପରେ ସେଠି ଗୋଟେ ତେନ୍ତୁଳି ଗଛ ଥିଲା, ସେ ଗଛ ମୂଳକୁ ଆସିବେ। ସେଇଠି ତାପରେ ମହାପ୍ରଭୁଙ୍କର ଯୋଉ ତାଙ୍କ ତରଫରୁ ପତି ମାହାପୁତ୍ର ବୁଝେଇବେ, ତାଙ୍କୁ ବନ୍ଦାପନା କରିବେ ରଥ ପାଖରେ। ଆପଣ ମହାପ୍ରଭୁ ଖବର ଦେଇଛନ୍ତି, କାଲି ସେ ରଥ ବୁଲଉଛନ୍ତି, ସେ ଯେମିତି ହେଲେ ଯାଇ ପହଞ୍ଚିବେ, ଆପଣ ଯାଆନ୍ତୁ। ତାପରେ ଇଏ ତ ରାଗିକିରି ଗାଳି ମନ୍ଦ କରି ମହାଲକ୍ଷ୍ମୀ ଇଏ କରିଥିବେ ନା, ସେ ଗଲା ବେଳକୁ ବଡ ଦାଣ୍ଡରେ ପୁରା ଘଣ୍ଟ କାହାଳି ଛତା ସବୁ, ମାନେ ପୁରା ତାଙ୍କ ଠାଟ ଦେଖେଇକି ଯାଇଥିବେ ପୁରା ଇଏକୁ।
ତାପରେ କହିବେ ମୁଁ ଘରର ବୁଆ ଛେଳି ବୋହୁଟେ ଆଉ ମୋ ସ୍ୱାମୀଙ୍କ ପାଖକୁ ମୁଁ ଏମିତି ଗଲି ତାକୁ ଲାଜ ଲାଗିବ। ତେଣୁ ସେ କଣ କରିବେ ଗୋହିରୀ ବାଟେ ଲୁଚିକିରି ପଳେଇ ଯାଏ ଘଣ୍ଟ ଘରିକା ନ ବଜେଇକି। ମାନେ ଆମେ ଯେତେବେଳେ ରାଗିକି ଯାଉ ସେତେବେଳେ ହିତାହିତ ଜ୍ଞାନ ନଥାଏ, ନା କିନ୍ତୁ ଯେତେବେଳେ ଆମର ସେ ରାଗଟା ସରିଯାଏ ସେତେବେଳେ ଆରେ ହେ ମୁଁ କଣ କଲି ରେ। ମାନେ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିରରୁ କେତେ ପାରିବାରିକ ଜିନିଷ ଶିକ୍ଷା କରିବାର ଅଛି। ସିଏ ହେରା ଗୋଇରି ବାଟେ ବିନା ଘଣ୍ଟରେ ଲୁଚିକିରି ଆସିବେ। କାହିଁକି ଆମର ସେତ ଥିଲା ଯେ ସ୍ତ୍ରୀ ଲୋକମାନେ ମୁଖ୍ୟ ରାସ୍ତାରେ କେବେ ଯାଆନ୍ତି, ହୁଁ। ସେମାନେ ତାଙ୍କରି ପାଇଁକା ଏ ସବୁ ଛୋଟ ଛୋଟ ଗଳି ଗୋହିରି ତିଆରି। ଆମର ସେବକର ସ୍ତ୍ରୀ ଲୋକମାନେ ଏବେ ମଧ୍ୟ ଗଲେ ଗଳି ବାଟେ ଯିବେ, କେବେ ମୁଖ୍ୟ ଦାଣ୍ଡରେ ଯାଆନ୍ତିନି। ମହାଲକ୍ଷ୍ମୀ ବି ସେମିତି ମନ୍ଦିର ଭିତରେ ଯେତେବେଳେ ମହାଲକ୍ଷ୍ମୀ ଯିବେ ସେତେବେଳେ ରୋଷ ଘର ଭିତରେ ପଶିକିରି ସେପଟକୁ ଯିବେ, ସେଇପଟେ ଏପଟକୁ ଆସିବେ। ତେଣୁ ସେ ହେରାଗୁଡି ସେଇ ବାଟେ ଯିବେ ଏବଂ ମନ୍ଦିର ଉପରେ ଗୋଟେ ଚାହାଣୀ ମଣ୍ଡପ ଅଛି, ଲକ୍ଷ୍ମୀ ଚାହାନ୍ତି ରଥ ଆସିଲାର ନାହିଁ। ଯେମିତି ଲକ୍ଷ୍ମୀ ପଳେଇବେ ତା ପରଦିନ ସକାଳୁ ସକାଳୁ ଯେମିତି ଧୂପ ସରିଯିବ ଜଗନ୍ନାଥ ଆଜ୍ଞା ମାଳ ଦେବେ ଏଇ ଯାହା ଯାହା ରଥଟାକୁ ଆଗ ବୁଲେଇ ଦେ କମ୍ ସେ ଦେଖୁଛେ ରଥ ବୁଲିଲାଣି। ତେଣୁ ରଥର ଦକ୍ଷିଣୀ ମୋଡ଼ ହୁଏ, କାହିଁକିନା ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ଉତ୍ତରାଭିମୁଖୀ ଯାତ୍ରା କରିଥାନ୍ତି। ଆମ ଜଗନ୍ନାଥ ମନ୍ଦିରଟା ହଉଛି ଦକ୍ଷିଣ ପଟେ ଗୁଣ୍ଡିଚା ମନ୍ଦିର ପାଖକୁ। ତେଣୁ ରଥକୁ ଉତ୍ତର ପଟୁ ଦକ୍ଷିଣ ମୁହଁଟା ସେପଟକୁ ଅଛି ଦକ୍ଷିଣ ଲକ୍ଷ୍ମୀ ଦେଖିବେ ଯେ ହଁ ରଥ ବୁଲିଆ ହେଲା। ତାପରେ ସନ୍ଧ୍ୟା ଦର୍ଶନ ହୁଏ। ମହାପ୍ରଭୁ ସନ୍ଧ୍ୟା ଦର୍ଶନର ବହୁତ ମହାତ୍ମା ଅଛି ଯେ ଯୋଉ ଲୋକମାନେ ଏଠି ସହସ୍ର ବର୍ଷ ଦର୍ଶନ କରିଥାନ୍ତି ଶ୍ରୀମନ୍ଦିରରେ, କିନ୍ତୁ ସନ୍ଧ୍ୟା ଦର୍ଶନରେ ଯଦି ଗୋଟେ ଥର ଜଗନ୍ନାଥଙ୍କ ଉପରେ ତାଙ୍କର ଦୃଷ୍ଟି ପଡେ ସେ ସେଇ ଫଳ ଲାଭ କରିଥାନ୍ତି। ଏ ଦେଖନ୍ତୁ 10,000 ବର୍ଷ ଆଣି ଆଡ଼ପ ମଣ୍ଡପେ ଦିନେ। ଆଡ଼ପ ମଣ୍ଡପ ମାନେ ତାକୁ ଆଡ଼ପ ମଣ୍ଡପ ଶାସ୍ତ୍ରରେ କୁହାଯାଇଛି। ଆଡ଼ପ ମାନେ ଆଡ଼ ଆଖିରେ ଜଗନ୍ନାଥଙ୍କୁ ଦେଖନ୍ତି ଆଡ଼ପ ମଣ୍ଡପ। ଗୋଟେ ଦିନ ସେଠି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ସରିଲା ପରେ ତା ପରଦିନ ବାହୁଡା ମହାପ୍ରଭୁ ଫେରିଥାନ୍ତି। ଫେରିଲା ଭିତରେ ଅର୍ଦ୍ଧାସିନୀ ବା ମାଉସୀ ମାଙ୍କ ମନ୍ଦିରରେ ଆମର ଓଡିଆ ମାନଙ୍କର ଯୋଉ ପୋଡ ପିଠା ମା କରିକି ରହିଥାନ୍ତି, ଆରେ ପୁଅଟା ଯାଉଛି କଣ ଖାଇଥିବ ନ ଖାଇଥିବ ପୋଡ ପିଠା ଆମର କରିକି ସେ ଦେଇଥାନ୍ତି, ଭୋଗ ଲାଗିଥାଏ। ଆଉ ମହାପ୍ରଭୁଙ୍କ ରଥ ସେଠି ରହିଥାଏ। ଏଇଟା ହେଲା ଯେ ଆମର ସାମାଜିକ ଚଳନୀରେ ସାମାଜିକର ଯେତେ ସବୁ ଆମର ଅ ସବୁ ବନ୍ଧୁ ବାନ୍ଧବ ଅଛନ୍ତି, ଆମେ ଗଲାବେଳେ ଯେମିତି ସେଇଟାକୁ ଏଇଟା ସୂଚେଇଥାଏ ଯେ ମାଉସୀ ଘରେ ଆମେ ବାଟ ଆମେ ଯାଉଛୁ କୁଆଡେ ଆସିଲା ବେଳକୁ କାହା ଘର ପଡିଲା ଆମେ ରହିକି ଟିକେ ଖାଇକି ଆସିବୁ, ସେଇଟା ଗୋଟେ ଶ୍ରଦ୍ଧା ମାଉସୀର ଶ୍ରଦ୍ଧା। ତାପରେ ଆସିବେ ରଜା ଘର ପଠାଗର ରଥ ସୁଭଦ୍ରାଙ୍କ ରଥ ଲାଗିଯିବ ସିଂହ ଦ୍ୱାର ପାଖରେ। କିନ୍ତୁ ମହାଲକ୍ଷ୍ମୀ ସେତେବେଳେ ଚାହିଁଥିବେ ଆଡପ ମଣ୍ଡପରେ ରଥ ଆସୁଛି। ଆମର ବି ଦେଖ ସ୍ତ୍ରୀ ମାନେ ସ୍ୱାମୀ ବିଦେଶ ଯାଇକି ଆସିଲା ବେଳେ ସେ ବାରମ୍ବାର ଆସିକି ଛାତ ଉପରୁ ଜଗତୀ ଦେଖିକି ପୁଣି ଉପରୁ ଜଗନ୍ନାଥଙ୍କୁ ଭୟ ଲାଗିବ ଆରେ କଣ କହିବ କି ଆଉ ଠିଆ ହେଇଛି ଉପରେ। ରଜାଙ୍କ ଦୁଆର ପାଖରେ ରଥ ରହିଯିବ ଏବଂ ରଜାଙ୍କୁ କହିବେ ତମେ ଯାଅ ଟିକେ ବ୍ୟବସ୍ଥା କର ଆମ ଦି ଜଣ ଭିତରେ କେମିତି ମିଳାମିଶା ହବ। ତାପରେ ରଜା ଯିବେ ମନ୍ଦିରକୁ ମହାଲକ୍ଷ୍ମୀ କି ପାଛୁଟିକି ଟିକେ ନେଇକି ଆସିବେ ଆସ ଆଣିକିରି ସେଇଠି ଜଗନ୍ନାଥଙ୍କ ଲକ୍ଷ୍ମୀ କି ମିଳନ କରିବେ ମହାରାଜା ବାହୁଡାରେ। ଏବଂ ତାପରେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ବନ୍ଦାପନା କରିବେ ଏବଂ ରଥ ପରିକ୍ରମା କରିବେ ଏବଂ ଫେର ଗଜପତିଙ୍କ ସାଙ୍ଗରେ ମନ୍ଦିରକୁ ଯିବେ। ତାପରେ ଜଗନ୍ନାଥଙ୍କ ରଥ ଯାଇକିରି ସିଂହଦ୍ୱାର ପାଖରେ ଲାଗିବ। ଲାଗିଲା ପରେ ତା ପରଦିନ ହଉଛି ହରିଶୟନ ଏକାଦଶୀ। ଆମର ବିଷ୍ଣୁ ଚତୁର୍ମାସ୍ୟାରେ ଶୟନ କରିଥାନ୍ତି, ବିଭିନ୍ନ ଶାସ୍ତ୍ର ବେଦ ପୁରାଣ କହିଲା। ଚତୁର୍ମାସ୍ୟା କହିଲେ ଯୋଉ ବର୍ଷା 4 ମାସ ଆଷାଢ ଶ୍ରାବଣ ଭାଦ୍ରବ ଆଶ୍ଵିନ। କାର୍ତ୍ତିକ ଏକାଦଶୀ କି ସେ ଉଠିବେ, କାର୍ତ୍ତିକ ଏକାଦଶୀ ଉଠିବେ ହରିଶୟନ ଏକାଦଶୀ। ତ ଜଗନ୍ନାଥଙ୍କର ଶୟନ ପ୍ରତିମା ଅଛନ୍ତି, ସିଏ ବାହାରନ୍ତି ଏଠି ଲାଗି ହେଇକି ଯାଇକି ହରିଶୟନ ନୀତି ହୁଏ। ସେଇଦିନ ମହାପ୍ରଭୁଙ୍କର ରଜା ବେଶ ହେଇଥାଏ ସୁନାବେଶ। କପିଳେନ୍ଦ୍ର ଦେବ ଯେତେବେଳେ ବିଭିନ୍ନ ଗୌଡୀୟ ରାଜ୍ୟ ସବୁ ଜୟ ଗୌଡୀୟ ରାଜ୍ୟ କହିଲେ ଦାକ୍ଷିଣାତ୍ୟ ମାନେ ଗୌଡ ପର୍ଯ୍ୟନ୍ତ କର୍ଣ୍ଣାଟକ ନବପିଠ କର୍ଣ୍ଣାଟକ ଗଜପତି ନାହିଁ। ଯେତେବେଳେ କପିଳେନ୍ଦ୍ର ଦେବ ଦକ୍ଷିଣାତ୍ୟ ବିଜୟ କରିଥିଲେ ସେତେବେଳେ ବହୁତ ଗୁଡେ ସୁନା ଆଣିଥିଲେ। ସେତେବେଳେ ସେ ତଢଉ ଗରୁଡଙ୍କୁ କହିଲେ ଏତେ ସୁନା ମୁଁ କଣ କରିବି। ସେ ତଢଉ ଗରୁଡ କହିଲେ ମହାପ୍ରଭୁ ଛାମୁ
ଆଉ ଏଡେ ବଡ ମହାପ୍ରଭୁ ରଥଯାତ୍ରାରେ ଆସୁଛନ୍ତି, ଆମେ ଭିତରେ ସୁନାବେଶ ହଉଛି ସମସ୍ତେ ଦେଖୁଛନ୍ତି, କିନ୍ତୁ ସବୁ ଲୋକ ତ ଭିତରେ ଯାଇପାରୁନାହାନ୍ତି। ତେଣୁ ରଥ ଉପରେ ଆମେ ଜଗନ୍ନାଥଙ୍କୁ ଶୃଙ୍ଗାର କରିବା। ସେଇ ଯୋଉ ସୁନା ଦାକ୍ଷିଣାତ୍ୟରୁ ଆଣିଥିଲେ, ସେଇ ସୁନାରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଳଙ୍କାର କରିକିରି ତାଙ୍କୁ ସଜ୍ଜିତ କରାଯାଇଥିଲା। ସେଇଟା ସେ ବେଶର ଆଉ ଗୋଟେ ନାଁ ହେଲା ବଡ ତଢଉ ବେଶ। ବଡ ତୋଡୁ। ମାନେ ତଢଉ କର୍ଣ୍ଣଙ୍କ କହିବା ପାଇଁ ଦ୍ଵାରା ସେ କରିଥିଲେ, ତାଙ୍କ ଦ୍ଵାରା ଇନ୍ସପାୟାର ହେଇକି ଯୋଉ ଗଜପତି କଲେ ନା ଏଇଟା ତଢଉ ବଡ ତଢଉ ବେଶ, ୟା ନାଁ ଦିଆ ହେଲା ତମ ନାଁରେ ତମେ କହିଲ। ତ ସେଇ ସୁନାବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯାଇଥାଏ, ଯୋଉଟାକି ଲକ୍ଷ ଲକ୍ଷ ଲୋକ ମହାପ୍ରଭୁଙ୍କୁ ତାଙ୍କର ଐଶ୍ୱର୍ଯ୍ୟ ସଦାବେଳେ ଫୁଲରେ ଦେଖିଥାନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯାଇ ସୁନାବେଶ ଦେଖିବା ସମସ୍ତଙ୍କୁ ସମ୍ଭବ ନୁହେଁ। ଏଇଠି ସମସ୍ତେ ଜଗନ୍ନାଥ ତାଙ୍କର ଐଶ୍ୱର୍ଯ୍ୟକୁ ଦେଖିଥାନ୍ତି। ଏଇଟା ଐଶ୍ୱର୍ଯ୍ୟ ପରିଗଣ ଦେଖ, ମୁଁ ରାଜାଧିରାଜ, କେତେ ଅଡିମାର ମାଲିକ ମୁଁ ଦେଖୁଥାନ୍ତି। ଏତେ ଏତେ ସୁନା ଯେତେବେଳେ ଦେଖିବା କୋଉଠି ଅବକାଶ ଥିଲା ଲୋକମାନଙ୍କର, ଦେଖିଲେ ଐଶ୍ୱର୍ଯ୍ୟର ପରିକାଷ୍ଠା କରିଥାନ୍ତି। ଯଦିବା ମୁଁ ଦାରୁମୂର୍ତ୍ତି, ଯଦିବା ମୁଁ ଫୁଲରେ ଶୃଙ୍ଗାର ହେଇଥାଏ, ତଥାପି ମୁଁ ଐଶ୍ୱର୍ଯ୍ୟ ବି ଧାରଣ କରିଥାଏ। ଅଳଙ୍କାର ପ୍ରିୟ ବିଷ୍ଣୁ, ବିଷ୍ଣୁ ହେଲେ ସେଟା ଅଳଙ୍କାର ଲଗେଇବା ବିଷ୍ଣୁ ଭାରି ଭଲ ପାଆନ୍ତି। ତାପରେ ତା ପରଦିନ ମହାପ୍ରଭୁଙ୍କ ସାଙ୍ଗରେ ଯୋଉମାନେ ସବୁ ଯାଇଥାନ୍ତି, ଦେବୀ, ଏବଂ ଯେତେବେଳେ ଜଗନ୍ନାଥ ରଥରେ ଆସିଥାନ୍ତି, ବହୁତ ଦିବ୍ୟ ଆତ୍ମା ମୁକ୍ତି ଲାଭରେ, ଯୋଉମାନେ ସବୁ ବହୁତ ପାପ କରିଥାନ୍ତି, ସେମାନଙ୍କର ମୁକ୍ତି ହେଇନଥାଏ, ସେମାନେ ଆଶା କରିଥାନ୍ତି ଯେ ମହାପ୍ରଭୁଙ୍କୁ, ସେମାନେ ତ ମନ୍ଦିର ଭିତରକୁ ଯାଇପାରିବେନି ଅଶରୀର ଆତ୍ମା ମାନେ, ତେଣୁ ସେ ଅପେକ୍ଷା କରିଥାନ୍ତି ମହାପ୍ରଭୁ କେତେବେଳେ ବାହାରକୁ ଆସିବେ। ତେଣୁ ସିଏ ରଥ ଚାରିପଟ ଆଗ ରହିଥାନ୍ତି ଯେ ମହାପ୍ରଭୁ ଆସିଲେ ଆମେ ମୁକ୍ତି ହଉ ବୋଲି। ତ ତାଙ୍କରି ଉଦ୍ଦେଶ୍ୟରେ ଅଧରପଣା ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଅଧରପଣା କହିଲେ ମହାପ୍ରଭୁଙ୍କର ଯୋଉ ଅଧର ଅଛି, ମାନେ ମୁଖ, ସେଇଟା ପର୍ଯ୍ୟନ୍ତ ଗୋଟେ କୁଡିଆ ରଖାଯାଇଥାଏ, ପ୍ରାୟ 4 ଫୁଟ ଉଚ୍ଚର ଗୋଟେ କୁଡିଆ ମାଟି ହାଣ୍ଡି, ତା ଦେହରେ କ୍ଷୀର, ସର, ଲହୁଣୀ, ବିଭିନ୍ନ ପ୍ରକାର ଦ୍ରବ୍ୟ ପଡିକିରି ଗୋଟେ ପଣା ତିଆରି ହେଇଥାଏ, ତା ନାଁ ହେଲା ଅଧରପଣା। ଯେହେତୁ ସେ ଅଧରକୁ ଲାଗିଥାଏ, ତେଣୁ ତା ନାଁ ହେଲା ଅଧରପଣା। ସେ ଭୋଗ ହେଇଥାଏ ମହାପ୍ରଭୁ। ପୂଜା ମଣ୍ଡା ମାନେ ବସିକିରି ଷୋଡଶ ଉପଚାରରେ ତାକୁ ପୂଜା କରିଥାନ୍ତି। ପୂଜା ସରିଲା ମାତ୍ରକେ ସେ ହାଣ୍ଡି ମନକୁ ବାଟିଯାଏ, କେବେ ତାକୁ ବାଡିବାକୁ ପଡେନି, ସେ ମନକୁ ବାଟିଯାଏ। ଏବଂ ସେଇ ଯୋଉ ଅଶରୀରୀ ମାନେ କୁହନ୍ତି, ସେ ଅଶରୀରୀ ମାନେ ସେଇଆକୁ ପାଇକିରି ସେମାନେ ମୁକ୍ତି ଧାମକୁ, ତାଙ୍କର ଯୋଉ ପାପ ସକାଶେ ସେ ଯୋଉ ଅଶରୀରୀ ଶରୀର ପାଇଥାନ୍ତି, ସେଥିରୁ ସେ ମୁକ୍ତି ହେଇକି ସ୍ୱର୍ଗ ଲୋକକୁ ଗମନ କରିଥାନ୍ତି ବା ସ୍ୱର୍ଗ ଲୋକକୁ ଗମନ କରିଥାନ୍ତି। ତେଣୁ ସେ ସମସ୍ତଙ୍କୁ ସନ୍ତୁଷ୍ଟ କଲା ପରେ ତା ପରଦିନ ନୀଳାଦ୍ରି ବିଜେ ହେଇଥାଏ। ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲା ପରେ ମଙ୍ଗଳାର୍ପଣ ହେଇଥାଏ। ମଙ୍ଗଳାର୍ପଣ ହେଇକିରି ଗୋଟି ପଏଣ୍ଟରେ ମହାପ୍ରଭୁ ଯାଇଥାନ୍ତି। ମାନେ ଆଗ ରାମକୃଷ୍ଣ ମଦନ ମୋହନ ଯିବେ ଭିତରକୁ, ସିଏ ଯାଇକି ଆସିଲା ପରେ ସୁଦର୍ଶନ ଯିବେ, କାହିଁକିନା ସୁଦର୍ଶନ ହେଲେ ମହାପ୍ରଭୁଙ୍କର ମୁଖ୍ୟ ଅଙ୍ଗ ରଖି, ସିଏ ଆଗ ଯାଇକି ଦେଖିବେ ଯେ ସବୁ ଜାଗା ଠିକ ଅଛି ନା ନାହିଁ। ସେ ଦେଖିଲା ପରେ ଆପଣ ଏବେ ଏବଂ ଆମର ପ୍ରୋଟୋକଲ ମାନେ ଟିକେ ମିଶେଇ ଦିଅନ୍ତୁ, ଆପଣ ଦେଖିବେ ସେତେବେଳେ ବି ଏଇ ସିଷ୍ଟମ ଥିଲା। ଆଗ ସୁଦର୍ଶନ ଯିବେ, ମାନେ ପ୍ରୋଟୋକଲ ଅଫିସର ଆଗ ଯିବ, ସେ ସବୁ ଗଲା ପରେ ବଡିଗାର୍ଡ ଯିବ ଦେଖିକି ଆସିବ। ବଳଭଦ୍ର ଯିବେ, ବଳଭଦ୍ର ଯିବେ, ବଳଭଦ୍ରଙ୍କୁ ସିଂହାସନରେ ବସେଇ ସାରିଲା ପରେ ସୁଦର୍ଶନ ଯିବେ। ତାପରେ ଶେଷରେ ଜଗନ୍ନାଥ ମହାପ୍ରଭୁ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବାହାରିବେ, ଲକ୍ଷ୍ମୀଙ୍କର ଯୋଉ ଦାସୀ ପରିଚାରୀ ମାନେ ତାଙ୍କର ଲକ୍ଷ୍ମୀକି କହିବେ, ଦେଖିଲ ଭଉଣୀକି ନେଇକି ବୁଲିବାକୁ ଗଲା, ଅଥଚ ତମକୁ ଗଲାନି, ଆଉ ତମେ ଯାଇଥିଲ ଦୁଆର ଦେଇ ଦେଇଥିଲା। ଲକ୍ଷ୍ମୀ କହିବେ ଯାଇଥିବା ଦିଅ, ତାହେଲେ ସିଂହଦ୍ୱାର ମହାପ୍ରଭୁ ପକେଇଦେବେ ଏବଂ ନିଜେ ଆସିକି ଜଗତୀ ଉପରେ ଦେଖିବେ ଯେ ଜଗନ୍ନାଥ କଣ, ମାନେ ଦୁଆର ପକେଇଦେଲି, ସେ କଣ କରୁଛନ୍ତି। ସେଠି ଦେଖିବେ ଜଗନ୍ନାଥ ଚାର ଉପରେ ଠିଆ ହେଇଛନ୍ତି, ଦୁଆର ପଡିଛି, କିନ୍ତୁ ଯାହାହେଲେ ତ ସ୍ୱାମୀ ନା, ତେଣୁ ସେ ତାଙ୍କର ବନ୍ଦାପନା ସେଠୁ କରନ୍ତି ଜଗତୀ ଉପରେ ଠିଆ ହେଇକି। ଏପଟେ ରାଗ ଅଛି, କିନ୍ତୁ ସେପଟେ ମାନେ ନିଜ ସ୍ୱାମୀ ବାହାରେ ଠିଆ ହେଇଛନ୍ତି, ତେଣୁ ତାଙ୍କର ସେ ବନ୍ଦାପନା ସେଠି କରନ୍ତି। ଜଗନ୍ନାଥ ମଧ୍ୟ ଯେତେବେଳେ ଲକ୍ଷ୍ମୀକି ଦେଖିବେ, ସିଏ ମଧ୍ୟ ଲକ୍ଷ୍ମୀଙ୍କର ବନ୍ଦାପନା କରନ୍ତି, ଦି ଜଣ ବନ୍ଦାପନା କରନ୍ତି। ତାପରେ ଇଏ ଗଲା ପରେ ଲକ୍ଷ୍ମୀ ତାପରେ ବନ୍ଦାପନା କରି ରୋଷ ବାଟେ ହେଇକି ଯେତେବେଳେ ଯିବେ, କହିଦେଇ ଯିବେ ନାଇଁ ବର୍ଷା ଦିନ, ବର୍ଷା ହଉଛି, ଆଉ କଷ୍ଟ ଦିଅନ୍ତି, ଦୁଆର ଖୋଲିଦିଅ, ଦୁଆର ଖୋଲିଦେବେ। କିନ୍ତୁ ଦାସୀ ମାନେ କଣ କରିବେ, ଯାଇକିରି ମୁଖ୍ୟ ଜୟ ବିଜୟ ଦ୍ଵାରା ପକେଇଦେବେ, ଆଉ ଖୋଲିବେନି। ସେତେବେଳେ ସବୁ ଦେବଦାସୀ ମାନେ ଥିଲେ, ଏଗୁଡା ସବୁ ଦେବଦାସୀ ମାନଙ୍କର ସେବା। ଏବେ ଆଉ ସେ ଦେବଦାସୀ ପ୍ରଥା ନାହିଁ, ଦେବଦାସୀ ନାହାନ୍ତି,
କିନ୍ତୁ ତାଙ୍କ ତରଫରୁ ଯିଏ ହେଲେ ଜଣେ ରହୁଛନ୍ତି ଏବଂ ଜଗନ୍ନାଥଙ୍କ ତରଫରୁ ତାଙ୍କର ଯିଏ ବାଡ଼ଗ୍ରାହୀ ସିଏ ବଚନିକା ହୁଏ। ଯୋଉ ବଚନିକା ହୁଏ ସେ କହିଥାନ୍ତି ଯେ ତମେ ତ ଯାଇଥିଲ ଆଉ କାହିଁକି ମାନେ ଆମ ସାର୍ ଆଣିକି କାହିଁକି ସାଙ୍ଗରେ ନ ନେଲ? ମାନେ ସେ ଦାସୀ ମାନେ ଯୁକ୍ତି କରନ୍ତି ଯେ ଆମେ ଦୁଆର ଖୋଲିବୁନି, ତମେ ବୁଲିବାକୁ ଗଲ, ଆମ ମାଲିକ ଆଣିକି କାହିଁକି ନେଲେନି? ମାନେ ଲକ୍ଷ୍ମୀକି ଆମର କାହିଁକି କାହିଁକି ନେଇକି ନେଲେନି? ଗଲନି? ଲକ୍ଷ୍ମୀଙ୍କର ସହିତ ପାଟିତୁଣ୍ଡ ହୁଏନି, ତାଙ୍କ ଯୋଉ ଦାସୀ ମାନଙ୍କ ଦାସୀଙ୍କ ସହିତ ସେଇମାନେ ଦୁଆର ଦେଇଥାନ୍ତି। କିନ୍ତୁ ଜଗନ୍ନାଥ କହନ୍ତି ଜଗନ୍ନାଥଙ୍କ ତରଫରୁ ଦେଖ ଏଇଟା ମୋର ଘୋଷଯାତ୍ରା, ଯେହେତୁ ସାଙ୍ଗରେ ବଡ ଭାଇ ଯାଇଛନ୍ତି ଦେଢଶୁର ଭାଇ ବୋହୂ ଏକାଠି ଯାଆନ୍ତିନି, ତେଣୁ ମୁଁ ତାଙ୍କୁ ନେଇକି ଯାଇ ଏଇ ଯୋଉ ବଚନିକାର ସାଂସ୍କ୍ରିଟରେ ମୁଁ ତାର ଓଡିଆଟା କହୁଛି। ହଁ ତାପରେ ଫେର ତାଙ୍କ ତରଫରୁ ଦାସୀ ମାନେ କହନ୍ତି ହଁ ଠିକ ଅଛି ଦେଢଶୁର ଗଲେ ବୋଲି ନେଲେନି, ତାହେଲେ ଭଉଣୀକି ନେଇକି କେମିତି ଗଲନି? ମାନେ ଏତେ ଆମର କଣ କହନ୍ତି ଜବାନ ଭଉଣୀ, ମାନେ ବଢିଲା ଝିଅଟା ସିଏ ତାକୁ ନାଚ ଲାଗୁନି ମୁହଁକୁ, ଭାଇ ସାଙ୍ଗରେ ଡେଇ ଡେଇ ରଥ ଉପରେ ବସିକିରି ପଳେଇଲା। ମାନେ ଦେଖନ୍ତୁ ଭାଉଜ ନଣନ୍ଦର ଯୋଉ ଇଏଟା ଆମର ଓଡିଆର ଯୋଉ ସଂସ୍କୃତି, ତାକୁ ନେଇକିରି ପଳେଇଲା ନେଲ, ଅଥଚ ସିଏ ଗଲା କିଛି ହେଲାନି, ଆମ ସାୟତରେ ଯାଇଥିଲେ ତମର ଅସୁବିଧା ହେଇଯାଇଥାନ୍ତା। ତାପରେ ଜଗନ୍ନାଥ ତାଙ୍କୁ ପାଲଉଛନ୍ତି ନାଇଁ ଏ ରତ୍ନାକର ପତ୍ନୀ, ମାନେ ତମେ ରତ୍ନାକର ଝିଅ, ତମର ଇଏ ସେଇଆ, ତମେ ସୁନ୍ଦର, ତମର ମାନେ ଯାହା ଯେତେ ଅଳଙ୍କାର ଲକ୍ଷ୍ମୀଙ୍କୁ ବନ୍ଦନା କରନ୍ତି, ତମ ଠାକୁରାଣୀ ଜଗତର ପଡିଦାତ୍ରୀ ସିଏ, ଆଉ ମୁଁ ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ମୁଁ କରିବିନି, ଆଉ ତାଙ୍କୁ କୁହ ମୁଁ ମୋ ଭୁଲ ସ୍ୱୀକାର କରୁଛି, ମୋ ଦୋଷ କ୍ଷମା କରନ୍ତୁ ଏବଂ ଦ୍ୱାର ଖୋଲି ଦିଅନ୍ତୁ। ଆଉ ମୁଁ ବହୁତ ଯାତ୍ରାରୁ ବହୁତ ଦିନ ଆସିଲିଣି, ଦାଣ୍ଡରେ 4 ଦିନ ରହିଲି, ବହୁତ ବାଧା ହଉଛି ଶରୀରକୁ, ଦ୍ୱାର ଖୋଲି ଦିଅନ୍ତୁ। ତାପରେ ଦାସୀ ମାନେ ଦ୍ୱାର ଖୋଲିବେ, ଭିତରକୁ ଯିବେ। ଗଲା ପରେ ଆମର ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ମାନେ ବିବାହ କାର୍ଯ୍ୟ ହେଇଥାଏ। ଏବେ ରୁକ୍ମିଣୀ ହରଣ ଆସିବ, ଶିବଙ୍କ ବିବାହ ସରିଲା ପରେ ବିଷ୍ଣୁଙ୍କ ବିବାହ ଏକାଦଶୀ ଦିନ। ଆଜି ହେଲା ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଆଉ 4 ଦିନ ଅଛି। ମହାପ୍ରଭୁଙ୍କ ସେଦିନ ବାହାଘର ହେଇଥାଏ। ସେଇ ବାହାଘରର ଗଇଠାଳ ପିଟି ନଥାଏ, ମାନେ ଚତୁର୍ଥୀ ଦିନ, ଚତୁର୍ଥୀ ସରିଲା ପରେ ମହାପ୍ରଭୁ ଯୋଉ ଗାଧେଇଲେ ସେଇ ଗାଧୁଆରେ ତାକୁ ଜ୍ୱର ହେଇଗଲା, କିନ୍ତୁ ସେ ଲକ୍ଷ୍ମୀଙ୍କ ସହିତ ଭେଟ ବି ହେଇନାହାନ୍ତି। ସେମିତି ସିଆଡୁ ସିଆଡୁ ଜ୍ୱର ଉଠିଲେ ଯେମିତି ମୁଞ୍ଜାହାରକୁ ପଳେଇଛନ୍ତି, ତେଣୁ ତାଙ୍କ ଗଇଁଠିଆଳ ବି ପଡିଛି, ଗଇଁଠିଆଳ ବି ପିଟିନି। ସେଇଦିନ ତାଙ୍କର ଗଇଁଠିଆଳ ପିଟି ଯାଇଥାଏ ଏବଂ ଜଗନ୍ନାଥଙ୍କ ତରଫରୁ ରସଗୋଲା ଭୋଗ ଜଗନ୍ନାଥ, ମୁଁ ଯାଇଥିଲି ବାହାରକୁ, ମୁଁ ତମ ପାଇଁକା ଆଣିଛି, ତମେ ଖାଅ। କେମିତି ଆମେ ମାନେ ଗଲେ ଆମ ଘର ସ୍ତ୍ରୀ ଲୋକ ପାଇଁକା ତାଙ୍କର ଯାହା ପ୍ରିୟ ଖାଦ୍ୟ ଏକା ନା ରସଗୋଲାଟା ଯେହେତୁ ବାହାରୁ ଆସି, ବାହାର କୌଣସି ଦ୍ରବ୍ୟ ଜଗନ୍ନାଥଙ୍କ ପାଖରେ ମନ୍ଦିରରେ ଭୋଗ ହବାର ପରମ୍ପରା ନାହିଁ। ଯାହା ଭୋଗ ହବ ଶ୍ରୀମନ୍ଦିର ରୋଷଘରେ ତିଆରି ହେଇକି ହବ, କିନ୍ତୁ ସେ ଗୋଟିଏ ଦିନ ବାହାରୁ ରସଗୋଲା ତିଆରି ହେଇକି ଆସିବ, ମନ୍ଦିର ଭିତରକୁ ଯିବ, ଯାହାକୁ କି ସମର୍ପଣ କରାଯିବ। ଇଏ ହେଲା ରଥଯାତ୍ରାର ପରମ୍ପରା। ତାପରେ ମହାପ୍ରଭୁ ରଥ ଉପରେ ସେଠି ରୁନ୍ଧା ହେଇସାରିଲା ପରେ ସେଦିନର ବଡ ସିଂଗାର ବେଶ ହବ, ବଡ ସିଂଗାର ଭୋଗ ହବ। ମହାପ୍ରଭୁଙ୍କର ଚିତା ନାହିଁ, ଚିତା ଲାଗି ଅମାବାସ୍ୟା ହେଲେ ଯାଇକି ଚିତା ଲାଗି ହବ। ସେଦିନ ପର୍ଯ୍ୟନ୍ତ ମହାପ୍ରଭୁ 16 ଏବଂ 6 ମୂର୍ତ୍ତି ଅଳଙ୍କାର ଲଗଉଥିବେ। ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ସେଇ ଯୋଉ ରାହୁ ରେଖା ଚିତା ଲାଗି ହବ। ତାପରେ ରେଖା ପଞ୍ଚମୀ ଦିନ ରାହୁ ରେଖା ଲାଗି ହବ। ତାପରେ ରଥଯାତ୍ରାର ଏ ସମ୍ପୂର୍ଣ୍ଣ ବିଧି ରାହୁ ରେଖା ଲାଗି ଦିନ ସମାପ୍ତ ହବ, ମାନେ ଜଗନ୍ନାଥ ପୂର୍ଣ୍ଣାଙ୍ଗ ହେବେ ରାହୁ ରେଖା ଲାଗି ହେଇସାରିଲା ପରେ। ଇଏ ହେଲା ରଥଯାତ୍ରାର ପୁରା ବିବରଣୀ। ରଥଯାତ୍ରା ଯେତେବେଳେ ସରିଯାଏ, ତାପରେ ଯୋଉ କାଠ ଗୁଡାକ ଥାଏ ସେଗୁଡାକ ମାନେ କଣ ହୁଏ, ମାନେ ରୋଷେଇ ଶାଳକୁ ଯାଏ ନା? ଦେଖନ୍ତୁ ଜଗନ୍ନାଥ ଯାହା ପରେ ବସନ୍ତି ସେ ହେଲା ମହାପ୍ରସାଦ, ଜଗନ୍ନାଥଙ୍କ ଦେହରେ ଯାହା ଲାଗିଗଲା ସେ ହେଲା ମହାପ୍ରସାଦ, ରଥ ବି ମହାପ୍ରସାଦ। ଏଇ ଯୋଉ କାଠ ଗୁଡାକ ଆମ ଜଗନ୍ନାଥଙ୍କର ହଉଛି, ଜଗନ୍ନାଥ ପ୍ରତ୍ୟେକ ଦିନ ନୂଆ ଜିନିଷ ହିଁ ବ୍ୟବହାର କରିଥାନ୍ତି, ସେ କୌଣସି ପୁରୁଣା ଜିନିଷ ବ୍ୟବହାର କରନ୍ତି ନାହିଁ। ଯଦି ସେ କାଠ ଗୁଡା ସେଠି ରହିବ, ଲୋକମାନଙ୍କର ଗୋଡ ହାତ ବାଜିବ, ତା ଦେହରେ ଇଏ ଲାଗିବ, ତେଣୁ ତାକୁ ସେଇ ରୋଷ ଘରେ ନେଇକିରି ତାକୁ ସମାପ୍ତି, ମାନେ ମହାପ୍ରଭୁଙ୍କୁ ମହାପ୍ରସାଦ ନିର୍ମାଣ ତାକୁ ଲଗେଇ ଦିଆଯାଏ କାଠିକି। ସବୁତକ କାଠ କୋଠ ଭୋଗକୁ ଯାଏ, କୋଠ ଭୋଗରେ ମହାପ୍ରଭୁଙ୍କ ମହାପ୍ରସାଦ ତିଆରି। ମହାପ୍ରସାଦ ରଥଯାତ୍ରା ଚାଲିଲା ବେଳେ ବି ମହାପ୍ରସାଦ ବନାଉ ଏଇଠି ନା ଗୁଣ୍ଡିଚାରେ? ନା, ଆପଣଙ୍କର ରଥ ଦିନ ମହାପ୍ରସାଦ ଖାଇକି ଆସିଥାନ୍ତି ରଥ ଉପରୁ, ଯେମିତି ଆମେ ବାହାରେ ଗଲେ ରୋଷେଇ କରି ଖାଇବାର ଅବକାଶ ନାହିଁ। ଯେତେ ଦିନ ମହାପ୍ରଭୁ ରଥ ଉପରେ ଥାନ୍ତି କୌଣସି ମହାପ୍ରଭୁ ଭୋଗ ଲାଗେ ନାହିଁ, କେବଳ ଶୁଖିଲା ଭୋଗ, ଖଇ କୋରା,
ଫଳମୂଳ କ୍ଷୀର ଛେନା ଦହି ଏଇସବୁ ଭୋଗ ଲାଗେ। ଯେତେବେଳେ ଗୁଣ୍ଡିଚା ଘରେ ବସନ୍ତି ସେଠି ଗୁଣ୍ଡିଚା ଘରେ ବାହୁଡ଼ା ପର୍ଯ୍ୟନ୍ତ ସେଇଠି ଅନ୍ନ ଭୋଗ ହେଇଥାଏ। ଫେରେ ବାହୁଡ଼ା ଦିନ ଏକାଦଶୀ ଦିନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କେବଳ ଏଇ ଖଇ କୋରା ଶୁଖିଲା ଭୋଗ କ୍ଷୀର ଛେନା ଦହି। ଯେମିତି ଆମେ ବାହାରେ ଗଲେ ବୁଲିବାକୁ ଯାଉଛେ ରାସ୍ତାରେ ଯେମିତି ଯାହା ଫଳମୂଳ ଏକା ଖାଇକି ରହୁଛି ସେମିତି। ଆଉ ବିଭିନ୍ନ ମଠ ବାଡି ତରଫରୁ ମାନଙ୍କୁ ମଧ୍ୟ ବିଭିନ୍ନ ପନ୍ତି ଭୋଗ ଦିଆଯାଇଥାଏ। ଭକ୍ତମାନେ ମଧ୍ୟ କିଏ ନଡ଼ିଆଟେ କିଏ ଆମ୍ବଟେ ମହାପ୍ରଭୁଙ୍କୁ ଭୋଗ ଦେଇଥାନ୍ତି ସମସ୍ତେ। ତାକୁ ଏଇଟା ଗୋଟିଏ ଅବକାଶ ରଥ ସମୟରେ ଯେ ଯେକୌଣସି ଲୋକ ଯେକୌଣସି ଭୋଗ ଆଣିକି ମହାପ୍ରଭୁଙ୍କୁ ତାର ମନରେ କଳ୍ପନା ସେ ମହାପ୍ରଭୁଙ୍କୁ ଦେଇପାରିଥାଏ, ଯୋଉଟା କି ଶ୍ରୀମନ୍ଦିରରେ ସମ୍ଭବ ହୁଏ। କାହିଁକିନା ଯେମିତି ଆପଣ ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି, ଜଣେ ମନ୍ତ୍ରୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ସେ ବାହାରକୁ ଆସିଲେ ଆମେ ଯେତେ ଇଜିରେ ତାଙ୍କ ସହିତ ମିଶି ପାରିବା କଥାବାର୍ତ୍ତା ହେଇପାରିବା ଦେଇପାରିବା, ପ୍ରୋଟୋକଲର ଦେଇ ଆପଣ ତାଙ୍କ ଅଫିସରେ ଥିଲା ଯିବାଟା ବହୁତ କଷ୍ଟ ନା ନାଇଁ। ସିଏ ଗୋଟେ ଫଙ୍କସନକୁ ଆସିଲେ ଆମେ ସେଠି ଯେମିତି ହେଲେ ଦେଖା ହେଇପାରିବା, ମୋତେ କହିପାରିବା ବା ସେ ଆମକୁ କହିପାରିବେ, ସେ ସୁଯୋଗ ଅଛି, ଯାହା ଚାହିଁବା ବି ଦେଇପାରିବା। କିନ୍ତୁ ଆପଣ ଯେକୌଣସି ଜିନିଷ ନେଇକି ତା ଭିତରେ ପଶିପାରିବେ ତାଙ୍କ ଇଏ ସେମିତି। ଯେହେତୁ ଜଗନ୍ନାଥ ବାହାରେ ଥାଆନ୍ତି ସମସ୍ତଙ୍କର ଯାହା ମନରେ ଥାଏ ଯେ ମୁଁ ଏଇଟା ମହାପ୍ରଭୁକୁ ଦେବି, ସେଇ 4 ଦିନିଆ ମହାପ୍ରଭୁ ଦିଅନ୍ତି। ଆଉ ମହାପ୍ରଭୁ ବି ତାକୁ ହିଁ ଖାଆନ୍ତି ସେଇ 4 ଦିନିଆକ। ସେ କେବଳ ଭକ୍ତଙ୍କର ତାଙ୍କର ତା ଭିତରେ ଆଉ କୌଣସି ବାଡ଼ ନଥାଏ। ଯେମିତି ଶ୍ରୀମନ୍ଦିରରେ ବାଡ଼ ଅଛି ଯେ ସେ ସିଂହାସନରେ ବସିଛନ୍ତି ରଜା, ତାକୁ ଛୁଇଁଲେ ବଡ଼ ମା ସ୍ନାନ ହବ ଇଏ ହବ, କିନ୍ତୁ ଏଠି ସେ ବାଡ଼ ନାହିଁ। ଭଗବାନ ଭକ୍ତ ଏକକାର ହେଇଯାଆନ୍ତି। ସେ ହେଲା ଘୋଷ ଯାତ୍ରା, ରଥଯାତ୍ରା ଏବଂ ପତିତ ପାବନ ଯାତ୍ରା। ପତିତ ପାବନ ଏବେ ଆମର ଯୋଉ ରଥଯାତ୍ରା ହଉଛି, ପୂର୍ବରୁ ବି ଯୋଉ ହଉଥିଲା ମାନେ ଡେଟ୍ ୱାଇଜ ଏବେ ବହୁତ ସାରା ଚେଞ୍ଜେସ୍ ହଉଛି, ମାନେ ଅଲଗା ଲୋକମାନେ ଅଲଗା ଜାଗାର ଲୋକମାନେ ନା ଡେଟ୍ ୱାଇଜ କିଛି ଚେଞ୍ଜ ହଉନି। ଶୁଣନ୍ତୁ, ଆମ ହିନ୍ଦୁ ଧର୍ମଟା ପରମ୍ପରା ଉପରେ ପ୍ରତିଷ୍ଠିତ। ପରମ୍ପରା କହିଲେ ଶାସ୍ତ୍ର ଯୋଉଟା କହୁଛି, ଆମେ ଶାସ୍ତ୍ର ବାକ୍ୟକୁ ନେଇକି ଚାଲିବା। ଆମର ଶାସ୍ତ୍ରରେ କଣ ଲେଖା ହେଇଛି ଆମେ ତାକୁ ଦେଖିବା, ସେଇଟା ହେଲା ଆମର ପରମ୍ପରା। ଆମେ ମନ ଇଚ୍ଛା ମୁଁ କିଛି କହିପାରିବିନି, ଆପଣ କିଛି କହିପାରିବେନି, ସେ କିଛି କହିପାରିବେ। ଯେମିତି ଆପଣଙ୍କର ଦୀପାବଳି, ସେଟା ଗୋଟେ ପରମ୍ପରା। ଆପଣ ଦୀପାବଳି ଦିନ ବାଣ ଫୁଟେଇବେ ନା, ଆଉ ତା 5 ଦିନ କି 10 ଦିନ ପରେ କହିବେ ନାଇଁ ଦୀପାବଳି କାର୍ତ୍ତିକ ଅମାବାସ୍ୟା ଦିନ ହଉଛି, ସେଦିନ 12 ତାରିଖ ପଡିଥିଲା ନଭେମ୍ବର 12, ମୁଁ ଆର ବର୍ଷ ନଭେମ୍ବର 12 ଦୀପାବଳି କରିବି। କରିପାରିବେ? କାହିଁକି? ଯୋଉଦିନ ଶାସ୍ତ୍ର ତିଥି ଅନୁସାରେ। ହୋଲି ମାନେ ଚୈତ୍ର ମାସ ପୂର୍ଣ୍ଣିମା ଦିନ ହୋଲି ହବ। ହୋଲି ଚୈତ୍ର ପୂର୍ଣ୍ଣିମା ସେ ହେଇପାରେ ମାର୍ଚ୍ଚ ହେଇପାରେ ବା ଏପ୍ରିଲ ହେଇପାରେ। ଆର ବର୍ଷ ଏପ୍ରିଲ 5ରେ ପଡିଥିଲା, ଏଥରଟା କେମିତି ମାର୍ଚ୍ଚ 30ରେ କରିବି, ମୁଁ ସେଇଦିନ କରିବି। ବୁଝିପାରିଲେ? କାହିଁକି ନା ସବୁର ମୂଳରେ ନା ଶାସ୍ତ୍ର। ଯେମିତି ରଥଯାତ୍ରା ବି ଆମର ଏଇଟା ତିଥି ଅନୁଯାୟୀ ହୁଏ, ଆମର 12 ତାରିଖ ସହିତ କୌଣସି ସମ୍ପର୍କ ହିଁ ନାହିଁ। ଏଇଟା ଆମ ଶାସ୍ତ୍ର। ଯେହେତୁ ଆମେ ମାନେ ଅତ୍ୟଧିକ ଆଧୁନିକ ପାଶ୍ଚାତ୍ୟ ଦିଗ ଆଡ଼ିକି ବୋହି ଯାଇଛେ, ତେଣୁ ଆମେ ଆମର ଯୋଉ ପରମ୍ପରା ଶାସ୍ତ୍ର ଆମର ତିଥି ବାରକୁ ଆମେ ସବୁ ଭୁଲି, ଆମେ ସାଧାରଣ ଲୋକ ପଚାରିବା ଆଜି କଣ, ସେ କହିପାରିବେ ଯେ ସେ କହିଦେବେ ଯେ ଆଜି ହଉଛି ଜୁଲାଇ ମାସ 1 ତାରିଖ, ଏଇଟା କହିଦେଇ ପାରିବେ। କିନ୍ତୁ ସିଏ କହିପାରିବେନି ଯେ ଆଜି ହଉଛି ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ, ଏଇଟା କେହି କହିପାରିବେ ତିଥି ଅନୁସାରେ କିଏ କହିପାରିବେ। ତା କାରଣ ପିଲା ବେଳୁ ଆମେ ଆଉ ସେଗୁଡାକ ଆଉ ପଢିଲେନି କି ଜାଣିଲେନି କି ତାର ଆବଶ୍ୟକତା ବି ମନେ କଲେନି, ତେଣୁ ଆଜି ଏଇ ଦ୍ୱନ୍ଦ୍ୱଟା ହଉଛି। ଆମର ଯୋଉ ଓଡିଶାରେ ରଥଯାତ୍ରା ହୁଏ, ଆମର ଏଇଟାକୁ ମାନନ୍ତି କି ଆମର 4 ଧାମ ଭିତରୁ ଗୋଟେ ଧାମ। ସେଇଥିରୁ ଓଡିଶାରେ ଯେହେତୁ ଆମର ପୁରୀ ଅନୁଷ୍ଠିତ, ଆମର ବହୁତ ଭାଗ୍ୟ କି ଓଡିଆ ଲୋକମାନଙ୍କର ରଥଯାତ୍ରାରେ ଆମେ ଆସିକି ପହଞ୍ଚି ପାରୁଛନ୍ତି ଅଳ୍ପ ବାଟରେ ଜଗନ୍ନାଥଙ୍କ ପାଖରେ। ତ ସେଇଟା ଗୋଟେ ଆହୁରି ବଡ ସୌଭାଗ୍ୟ କି ଆପଣ ମାନଙ୍କର କି ପୁରୀରେ ହେଇକି ଆପଣ ମାନେ ପୂଜାରୀ ହିସାବରେ ମନ୍ଦିରରେ ସବୁବେଳେ ଭଗବାନଙ୍କର ଇଏ କରନ୍ତି। କେବେ ଆପଣ ମାନେ ସେଇ କେବେ ଅଲଗା କିଛି ମାନେ ଇଏ ହେଇନି କିଛି, ମାନେ ମୋ ଭଗବାନ ମାନେ କିଛି ଆଶ୍ୱାସନା ଟାଇପ? ଦେଖନ୍ତୁ, ଆମର ମାନେ ଏଟାକୁ କୁ ଜନ୍ମର ପ୍ରାରବ୍ଧ, କାହିଁକି ନା ଯୋଉ ବ୍ୟକ୍ତିଟା ଜନ୍ମ ହେଇଥାଏ ତା ପ୍ରାରବ୍ଧ ନେଇକି ସେ ଜନ୍ମ ହେଇଥାଏ। କୁ ଜନ୍ମର ପ୍ରାରବ୍ଧ ଆମେ କଣ ପୁଣ୍ୟ କରିଥିଲୁ ଯେ ଭଗବାନ ଆମକୁ ହିଁ ଚୁଜ୍ କଲେ ତାଙ୍କ ସେବା କରିବା ପାଇଁ। ଆଉ ଏତେ ଲୋକଙ୍କ ଭିତରେ ସେ ଆମକୁ ହିଁ ବାଛିଲେ ଯେ ନାଇଁ ଏଇ ଲୋକମାନେ ହିଁ ମୋର ସେବା କରିବେ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ମାନେ ସେଥିପାଇଁକା ମାନେ
ଭଗବାନଙ୍କ ପାଖରେ ଜଗନ୍ନାଥଙ୍କ ପାଖରେ ଆମେ ଋଣୀ ଯେହେତୁ ସେ ଆମକୁ ଏଇ ସୌଭାଗ୍ୟ ଦେଲେ ଯେ ଆମେ ତାଙ୍କ ଏତେ ଲୋକଙ୍କ ଭିତରେ ସେବା କରିପାରିବୁ। ତେଣୁ ମନ ଭିତରେ ଆମେ ତ ଦାସାନୁଦାସ, ଆମ ଭିତରେ କ'ଣ ଆସିବ? କିଛି ଭାବନା କିଛି ନାହିଁ। କେବଳ ଏ ମହାପ୍ରଭୁ ଆମେ କେମିତି ଆମେ ଯେତିକି ଦିନ ଆମେ ସେବା କରୁଛୁ ସେଥିରେ କିଛି ତ୍ରୁଟି ନ ରହୁ। ଯଦି ତ୍ରୁଟି ରହୁଛି ତାହେଲେ ଆପଣ ଆମକୁ କ୍ଷମା କରିବେ, କାହିଁକିନା ଆମେ ଜ୍ଞାତ ଅଜ୍ଞାତରେ ବହୁତ ଦୋଷ ବି କରିଥାଉ, ଜ୍ଞାତରେ ଅଜ୍ଞାତରେ ବି ବହୁତ ଦୋଷ କରିଥାଉ, ସେବା ଅପରାଧ ମାନ କରିଥାଉ, ବହୁତ ପ୍ରକାର ସେବା ଅପରାଧ ଅଛି, ସେ ଅପରାଧ ବି କରିଥାଉ। କାହିଁକିନା ଯେହେତୁ ଆମେ ଗୋଟେ ସମାଜରେ ଚଳୁଛୁ, ଆମର ବି କିଛି ଆବଶ୍ୟକତା ଅଛି, ତେଣୁ ନିଶ୍ଚିନ୍ତ ଭାବରେ ଆମେ କିଛି ଭୁଲ ଭଟକା ବି କରିଥାଉ। ତେଣୁ ଜଗନ୍ନାଥଙ୍କୁ ଆମେ ସେବାକୁ ସଦାବେଳେ ସମର୍ପଣ କରିଥାଉ। ମହାପ୍ରଭୁ ଏ ସେବା ଆପଣଙ୍କୁ ସମର୍ପଣ, ଯାହା ଯଦି ଭୁଲ ଅଛି ଆପଣ ତାକୁ କ୍ଷମା କରିବେ ଏବଂ ଆମକୁ ଆଶୀର୍ବାଦ କରିବେ ଯେ ଆମେ ଆଗକୁ ଯେତେବେଳେ ସେବା କରିବୁ ସେତେବେଳେ ଆମେ ଏଇ ସବୁ ଭୁଲ ଗୁଡ଼ାକ କେମିତି ସଂଶୋଧନ ହେବ ଏବଂ ପରବର୍ତ୍ତୀ ଜନ୍ମରେ ଯେମିତି ଆମେ ଆଉ ଅଲଗା ଯୋନିକି ଭଟକି ନଯାଉ, ଫେର ଆମକୁ ଆପଣଙ୍କ ପାଖକୁ ଆଣିବେ। ଆମର ଅପରାଧ ଯେ ଅଛି ଆମକୁ ଦଣ୍ଡ ଏଇଠି ଯାହା ଦଣ୍ଡ ଦେବା କଥା ଆପଣ ଦିଅନ୍ତୁ, ଆମେ ତାକୁ ସ୍ୱୀକାର କରିବୁ, କିନ୍ତୁ ଆମକୁ ସଦାବେଳେ ଆପଣଙ୍କ ଦାସାନୁଦାସ କରିକି ରଖିଥାନ୍ତି। ସଦାବେଳେ ଆମ ମନ ଭିତରେ ଏଇ ଭାବ ହିଁ ଆସିଥାଏ। ଆଗକୁ ଆମର ରଥଯାତ୍ରା ଆସୁଛି ବହୁତ କମ ଦିନରେ, ତ ଆମର ମାନେ ଓଡ଼ିଶା ଲୋକଙ୍କ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଇଁକା ରଥଯାତ୍ରା ହେଉଛି ଗୋଟେ ବହୁତ ଆନନ୍ଦ ଏବଂ ଗର୍ବର ଦିନ। କି ମହାପ୍ରଭୁ କଳି ଯୁଗରେ ଏଇ ଧାମଟାକୁ ବାଛିଛନ୍ତି, ଆମ ଓଡ଼ିଶା ପବିତ୍ର ମାନେ ଓଡ଼ିଶାକୁ ବାଛିଛନ୍ତି। ଏତେ ଭାରତବର୍ଷ ପୃଥିବୀ ଏତେ ଜାଗା ଥାଇକି ସେ ଏଇଠି ବାଛିଛନ୍ତି ଯେ ମୁଁ ଏଇଠି ରହିବି। ତେଣୁ ଆମ ଓଡ଼ିଶା ଲୋକମାନେ ମଧ୍ୟ ତାଙ୍କୁ ଦେବତା ଭାବରେ ଗ୍ରହଣ କରିକି ତାଙ୍କୁ ବନ୍ଧୁ ଜଗବନ୍ଧୁ ହିସାବରେ ଆମ ବନ୍ଧୁ ସିଏ। ଯେମିତି ଆମ ବନ୍ଧୁଙ୍କ ପ୍ରତି ଆମେ ବ୍ୟବହାର କରିଥାଉ, ଜଗନ୍ନାଥଙ୍କ ପ୍ରତି ସମସ୍ତେ ପ୍ରାୟ ସେଇଭଳିଆ। କିଏ ଦେଖନ୍ତୁ, ଭଗବାନ ହେ ଭଗବାନ ଆପଣ ମାନ କେତେ ଏଠି କାଳିଆରେ ମୋର ଏଇ ଅସୁବିଧା ହେଇଛି, ସେଇଆ ହେଇଛି, କାଲି ଝିଅ ବାହାଘର ହବ ନେଇକିରି ନିମନ୍ତ୍ରଣ ପତ୍ରଟେ ଦଉଛି କାଳିଆରେ ଆସିବୁ, ଯେମିତି ହେଲେ ବାଡ଼ିରେ ଗୋଟେ ଆମ୍ବଟେ ହଉଛି ପଣସଟେ ହଉଛି ନେଇକି ଯେମିତି ଆମେ ବନ୍ଧୁ ଘରକୁ ଯାଉଛେ ସେମିତି ନେଇକି ଯାଉଛନ୍ତି। ମହାପ୍ରଭୁଙ୍କୁ ଏମାନେ ସଦାବେଳେ ଯୋଉ ଭାବ ଅଛି ସଦାବେଳେ ବନ୍ଧୁ ଭାବରେ ଓଡ଼ିଶାର ଜନସମାଜ ଦେଖିଛନ୍ତି। ତେଣୁ ଆମର ଓଡ଼ିଶାବାସୀ ମାନେ ନିର୍କୋଳମ୍ବର ସନ୍ଦେଶ ରହିବ, ସେମାନେ ଜଗନ୍ନାଥଙ୍କ ରଥଯାତ୍ରାକୁ ଘରେ ଶୁଦ୍ଧତା ସହିତ ପାଳନ କରନ୍ତୁ, ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରନ୍ତୁ। ଏବଂ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଆପଣ ମନ୍ଦିର ବାହାରକୁ ଆସୁଛନ୍ତି, କେବଳ ବଡ଼ଦାଣ୍ଡକୁ ନୁହେଁ ସମସ୍ତଙ୍କ ଘରକୁ ଆପଣଙ୍କ ଚକ୍ଷୁ ଦୃଶ୍ୟମାନ ହେଉ, ଯାହା ଫଳରେ ଯେଉଁ ଲୋକମାନଙ୍କର ଯେଉଁ ଦୁଃଖ, ଯେଉଁ ରୋଗ ଶୋକ ଅଛି ତାକୁ ଆପଣଙ୍କ ଦିବ୍ୟ ଚକ୍ଷୁ ଦ୍ୱାରା ତାକୁ ହରଣ କରନ୍ତୁ, ଆଉ ସେ ଲୋକମାନେ ସମସ୍ତେ ସୁଖରେ ରୁହନ୍ତୁ। ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ସବୁ ଲୋକମାନେ ମଧ୍ୟ ସମସ୍ତେ ନିରୋଗ ରୁହନ୍ତୁ, ସୁଖରେ ରୁହନ୍ତୁ, ଏହା ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Find the real me. So let's go